अथ श्रीमद् भगवद्गीता षष्ठोऽध्याय ध्यानयोग एकविंशतितम मंत्र एकवीस नंबर श्लोक सुखम आत्यंतिकम जप्ताद बुद्धिग्राह्यम अतीन्द्रियम व्यक्ति जत्र न चैवायम स्थितश्चलति निस्तत्त्वतः जंगलबद्ध्वा चापरं लाभौ मन्यते नाधिकं ततः जस्मिन् स्थितो न दुःखेन गुरुणापि विचाल्यते तं विद्यात् दुःखसंयोगम् तं विद्यात् दुःखसंयोग योगं योगसङ्गीतम् सनिश्चयेन जोक्तव्यम् योगनिर्विर्न चेतसा भगवान् श्री श्री कृष्णचन्द्र ପାଞ୍ଚଟି ଶ୍ଳୋକରେ ଅର୍ଜୁନଙ୍କୁ ଯୋଗର ସିଦ୍ଧିକାଳୀନ ଲକ୍ଷଣ ସମ୍ବନ୍ଧରେ ସୂଚନା ଦେଲେ। ଅର୍ଜୁନ, ଏଇ ଲକ୍ଷଣ ପ୍ରକାଶ ପାଇଲେ ଯୋଗ ସିଦ୍ଧି ହେଲା ବୋଲି ଜାଣିବ। ପରିଶେଷରେ ମନ୍ତବ୍ୟ ଦେଲେ ଅର୍ଜୁନ, ଏ ଯୋଗ ସାଧନ କରିବା ଏକାନ୍ତ ଆବଶ୍ୟକ ହେବ। ଅର୍ଜୁନ, ମୁଁ ଯେଉଁ ଯୋଗ କଥା କହିଲି, ଧ୍ୟାନ ଯୋଗ କଥା, ଏ ଯୋଗ ସାଧନ କରିବା ଏକାନ୍ତ ଆବଶ୍ୟକ। କାହିଁକି ଯୋଗତବ୍ୟ ବୋଲି କହିଛନ୍ତି ଆବଶ୍ୟକ? ସନିଶ୍ଚୟନ ଯୋକ୍ତବ୍ୟ, ତେବେ ଏ ଯୋଗ ସାଧନର ପଦ୍ଧତିକୁ ଉତ୍ତମ ରୂପେ ନିର୍ଣ୍ଣୟ କରି କାହା ପରେ କଣ କରିବା କଥା, କିପରି କଣ କରିବା କଥା, ତାକୁ ନିଶ୍ଚୟ ପୂର୍ବକ, ନିର୍ଣ୍ଣୟ ପୂର୍ବକ, ବିଚାର ପୂର୍ବକ, ଅବବୋଧ ପୂର୍ବକ ଜଗି ରଖି କରିବାକୁ ହେବ। ଟିକେ କଷ୍ଟ ହବ, ଯୋଗ ସାଧନ ଟିକେ କଷ୍ଟକର। ଗୁରୁ ଉତ୍ତର ସାଧକ ପ୍ରଭୃତିଙ୍କ ଠାରୁ ଉପଦେଶ ଗ୍ରହଣ କରି କିପରି ଯୋଗ ସାଧନ କରିବାକୁ ହେ କରିବେ। ଅର୍ଜୁନ ଯେତେବେଳେ ଏକ ଉଦ୍ଭୁତ ଅତୀନ୍ଦ୍ରିୟ ଅଖଣ୍ଡ ଅଙ୍ଗ ପ୍ରତ୍ୟଙ୍ଗକୁ ଶିଥିଳିତ କଲା ଭଳିଆ ଏକ ପରମାନନ୍ଦ ଅନୁଭବ ହେବ, ସେତେବେଳେ ଯୋଗ ସିଦ୍ଧି ହେଲା ବୋଲି ଜାଣିବ। ସୁଖମ ଆତ୍ୟନ୍ତିକମ ଅତ୍ୟତ ବୁଦ୍ଧି ଗ୍ରାହ୍ୟମ ଅତୀନ୍ଦ୍ରିୟମ ଆତ୍ୟନ୍ତିକ ସୁଖ, ସୁଖମ ଆତ୍ୟନ୍ତିକମ ଯତ୍, ଯେଉଁ ସୁଖ ଅତି ଅପାର, ଅତି ଆନନ୍ଦ, କଳ୍ପନାତୀତ ଆନନ୍ଦ, ଏବଂ ତାହା ବୁଦ୍ଧି ଦ୍ୱାରା ସେ ଆନନ୍ଦଟା ଗ୍ରହଣ ହେଉଛି। ଏଇଟା ତୁମେ ଯୋଗୀ ଜାଣିପାରିବ ଯେ ସେ ବୁଦ୍ଧି ଦ୍ୱାରା ଏ ଆନନ୍ଦଟି ଗ୍ରହଣ ହେଉଛି। ଏ
ସୃଷ୍ଟି ପୂର୍ବରୁ ଯୋଉ ଆନନ୍ଦ ଜଗତ ଜୀବନ ଯାପନ କାଳରେ ଜଗତରେ ଆଚରଣ ବିଚରଣ କରୁଥିଲା ବେଳେ ଆମେ ଯୋଉ ଆନନ୍ଦ ପାଉ, ବାରମ୍ବାର ଆଲୋଚନା କରିଛେ, ତାହା ଇନ୍ଦ୍ରିୟଗତ ଆନନ୍ଦ କିମ୍ବା ମାନସଗତ ଆନନ୍ଦ। ମନକୁ ମଧ୍ୟ ଗୋଟିଏ ଇନ୍ଦ୍ରିୟ ରୂପରେ ଗଣାଯାଏ, ଛଅଟି ଇନ୍ଦ୍ରିୟ ବୋଲି କୁହାଯାଏ। କର୍ମେନ୍ଦ୍ରିୟକୁ ମିଶିଲେ ପାଞ୍ଚଟି, ଏଗାର ଇନ୍ଦ୍ରିୟ ବୋଲି କୁହାଯାଏ। ମନଃ ସ୍ଥାନ ଇନ୍ଦ୍ରିୟାଣି, ଛଅଟି ଇନ୍ଦ୍ରିୟ ମନକୁ ମିଶି ଛଅଟି ଇନ୍ଦ୍ରିୟ ବୋଲି କୁହାଯାଇଛି ଗୀତାରେ। ଇନ୍ଦ୍ରିୟାଣି ଦଶୈକଞ୍ଚ, ଦଶଞ୍ଚ ଏକଞ୍ଚ, ଏଗାର ବୋଲି କୁହାଯାଇଛି। ତେଣୁ ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ, ଦଶ ହେଲେ ମନ ମିଶିଲେ ଏଗାର। କେବଳ ଜ୍ଞାନେନ୍ଦ୍ରିୟଙ୍କୁ ଧରିବା, ଯଦି ମନଃ ସଂସ୍ଥାନ ଇନ୍ଦ୍ରିୟାଣି ଭଗବାନ କହିଲେ ଗୀତାରେ, ପଞ୍ଚ ଜ୍ଞାନେନ୍ଦ୍ରିୟ ମନ ମିଶିଲେ ଷଷ୍ଠ। ଅତଏବ ଏ ଜ୍ଞାନେନ୍ଦ୍ରିୟଙ୍କ ସହିତ ଛଅ ନମ୍ବର ଇନ୍ଦ୍ରିୟ ମନ ମିଶିଲେ ତେବେ ଯାଇ ଆମେ ଜାଗତିକ ଆନନ୍ଦଟାକୁ ଭୋଗ କରୁ। ଏମାନେ ଆମକୁ ଯୋଗେଇ ଦିଅନ୍ତି, ଏମାନେ ହେଲେ ଆନନ୍ଦ ଆଗମନର ଦ୍ୱାର। ଏ ବିଷୟ ଜଞ୍ଜାଳ ଭିତରେ ଆମେ ଯେଉଁ ଏକ ସୁଖ ଅନୁଭବ କରୁଛୁ, ଜାଗତିକ ସୁଖ, ବସ୍ତୁଜାତ, ତାକୁ ସଂସ୍ପର୍ଶ ଜାତ ସୁଖ ବୋଲି କହନ୍ତି। ସ୍ପର୍ଶ ସଂସ୍ପର୍ଶ ବୋଲି ବସ୍ତୁ ସହ ଇନ୍ଦ୍ରିୟର ସଂଯୋଗ, ରୂପ ସହ ଚକ୍ଷୁର ସଂଯୋଗ, ନହେଲେ ଆନନ୍ଦ ମିଳିବନି। ପଦ୍ମବନର ମନୋହର ଦୃଶ୍ୟ, ଇନ୍ଦ୍ରଧନୁର ଆକର୍ଷଣୀୟ ରୂପ, ଆଖି ନଥିବା ଲୋକ ଅନ୍ଧ ବ୍ୟକ୍ତି ଉପଭୋଗ କରିପାରୁନି ସେ ଆନନ୍ଦଟାକୁ। ତଦ୍ରୂପ ରୂପ ସହ ଚକ୍ଷୁର ସଂସ୍ପର୍ଶ, ଯେ ସଂସ୍ପର୍ଶ ଯା ଭୂଗା ସଂସ୍ପର୍ଶ ଜାତ ସୁଖ, ଶବ୍ଦ ସହ କାନର ସଂସ୍ପର୍ଶ, ଗନ୍ଧ ସହ ନାସିକାର ସଂସ୍ପର୍ଶ, ଜିହ୍ୱା ସହ ସ୍ୱାଦୁର ସଂସ୍ପର୍ଶ ବା ରସର ସଂସ୍ପର୍ଶ ଷଡ଼ରସ, ଏବଂ ଚର୍ମ ସହ ସ୍ପର୍ଶର ସଂସ୍ପର୍ଶ, ୟାଙ୍କ ସହ ମନ ମିଶିଲେ, ମନ ନ ମିଶିଲେ ମଧ୍ୟ ହବନି, ମନ ନ ମିଶିଲେ ମଧ୍ୟ ହବନି। ଶକତ ଭାଇଙ୍କର ମନ ଅଛି ଦୁଷ୍ମନ୍ତଙ୍କ ନିକଟରେ, ଆସୁନି ସେଠୁ ଛାଡିକିରି, ସେଠି ସ୍ଥିର ହେଇ ରହିଯାଇଛି। ଚକ୍ଷୁ ସାମ୍ନାରେ ମୁନି ଦୁର୍ବାସା ଛିଡ଼ା ହେଇଛନ୍ତି। ଏ ଝିଅ ପିତା କୁଆଡେ ଗଲେ? ଆରେ ଆଶ୍ରମରେ କର୍ଣ୍ଣ ନାହାନ୍ତି କି? ବାରମ୍ବାର ପଚାରୁଛନ୍ତି। ଆଉ ଦୁର୍ବାସ ମୁନି ଛିଡ଼ା ହେଇଛନ୍ତି, ତାର ଆଖି କାନ ଖୋଲା ଅଛି। ଶକୁନ୍ତଳାର ଆଖି ଆଗରେ ପ୍ରତିବିମ୍ବିତ ହଉଛି ଦୁର୍ବାସାଙ୍କ ରୂପ, କାନରେ ପ୍ରତିଧ୍ୱନିତ ହଉଛି ଦୁର୍ବାସାଙ୍କ ବାଣୀ ପ୍ରଶ୍ନ, ଅଥଚ କିଛି ଜାଣିପାରୁନାହାନ୍ତି ଶକୁନ୍ତଳା। ବିଜ୍ଞ ବିଶ୍ୱାସ ବିଜ୍ଞ ଦୁର୍ବାସା ସତକିରି କହିଲେ, ତୋ ମନ କୋଉଠି ଅଛି? ଯାହା ପାଖରେ ତୋ ମନ ଅଛି ସେ ତତେ ଭୁଲିଯାଉ, ଅଭିଶାପ ଦେଇଦେଲେ। ତାହେଲେ ଚକ୍ଷୁ ସାମ୍ନାରେ ଦୁର୍ବାସାଙ୍କ ରୂପ ଅଛି, କାନ ଖୋଲା ଅଛି, କାନରେ ଦୁର୍ବାସାଙ୍କର ବାଣୀ ପଡୁଛି, ଅଥଚ କିଛି ଜାଣିପାରୁନାହାନ୍ତି ଶକୁନ୍ତଳା। ତେବେ ଏଥିରୁ ପ୍ରମାଣିତ ହେଉଛି, ଇନ୍ଦ୍ରିୟ ବସ୍ତୁ ସହିତ ସଂଯୁକ୍ତ ହେଲା ପରେ ମନ ତା ସାଥିରେ ଯୋଡ଼ି ହେଲେ ଯାଇ ଆମେ ଗ୍ରହଣ କରିବାକୁ ସମର୍ଥ ହେଉଛେ, ମନ ଯୋଡ଼ି ନ ହେଲା ପର୍ଯ୍ୟନ୍ତ ହଉନି। ଆଉ ଗୋଟିଏ ପ୍ରକୃଷ୍ଟ ପ୍ରମାଣ, ଯାହା ଆମେ ବାରମ୍ବାର ଆଲୋଚନା କରୁଛେ, ଯେତେବେଳେ ଆମେ ଗାଢ ନିଦ୍ରାରେ ଶୋଇପଡ଼ିଛେ, ଆମ କାନ ପାଖରେ ଜଣେ ଶତ୍ରୁ ଆସିକିରି ଦୁର୍ଭାଷାରେ ଗାଳି ଦଉଛି, ଆମ କାନ ମେଲା ଅଛି, ଧ୍ୱନି କାନରେ ପଶୁଛି, ଆମେ କିଛି ଜାଣୁନେ, ଆମେ କିଛି ଜାଣୁନେ। ଗାଢ ନିଦ ହେଇଗଲା, ମା ଆଉଁସି ଦଉଛନ୍ତି, ମାଙ୍କ ହସ୍ତସ୍ପର୍ଶ ପାଇକିରି ଆମକୁ ନିଦ ହେଇଯାଇଛି, ସେ ଯୋଉ ହସ୍ତସ୍ପର୍ଶ ଜନିତ ଆନନ୍ଦ
ନିଦ ହେଇଗଲା ପରେ ଆମର ଆଉ ଅନୁଭବ ହଉନି ସ୍ପର୍ଶ ଜନିତ ଆନନ୍ଦ, କାହିଁକିନା ମନ ନାହିଁ ସେତେବେଳେ, ମନ ନିଷ୍କ୍ରିୟ ହେଇଯାଇଛି, ଫଙ୍କସନ ନାହିଁ ତାର, ଇନ୍ଆକ୍ଟିଭ ହେଇପଡ଼ିଛି କୌଣସି କା ନିଦ୍ରା ସମୟରେ ମନ ନିଷ୍କ୍ରିୟ ହେଇଯାଏ, ସୁପ୍ତ ହେଇଯାଏ। ମନଟି ଯଦି ସୁପ୍ତ ହେଇଗଲା ତ ଆମକୁ ନିଦ ହେଇଗଲା, ଆଉ ମନ ଯଦି ଚଞ୍ଚଳ ରହିଲା, କାମ କଲା, ଚିନ୍ତା ବଢ଼ିଲା, ଆଉ ତ ନିଦ ହଉନି, ରାତିଆକୁ ନିଦ ହେଇନି ଆଉ, ଇଏ ହଉଛି କଥା। ଅତଏବ ମନ ସଂଯୋଗ ଆବଶ୍ୟକ ଅଛି। ଏଇ ଯେ ମନ ସଂଯୋଗ ଆବଶ୍ୟକ ଅଛି, ଯୋଗୀ ଯେତେବେଳେ ପରମାନନ୍ଦ ଭୋଗ କଲା ତାର ସିଦ୍ଧି ଅବସ୍ଥାରେ, ଯାହା କହୁଛନ୍ତି ଭଗବାନ ଏଠି, ତାଙ୍କ ବିଦ୍ୟାତ ସୁଖମ ଆତ୍ୟନ୍ତିକମ ଯତ୍ ତତ୍ ତତ୍ ସୁଖମ ଯତ୍ ସୁଖମ ଅତ୍ୟନ୍ତମ ତତ୍ ସୁଖମ ବୁଦ୍ଧିଗ୍ରାହ୍ୟମ। ସେତେବେଳେ ଯୋଗୀ ବିଚାର କରୁଛି ଯେ ଅପୂର୍ବ ଆନନ୍ଦ କୋଉଠୁ ମିଳୁଛି, ମୁଁ ତ ଇନ୍ଦ୍ରିୟ ଗୁଡାକୁ ସ୍ତବ୍ଧ କରିଦେଇଛି, କବ୍ଜା କରିଦେଇଛି, ତାଲା ପକେଇ ଦେଇଛି, ସେଗୁଡାକ ତ କାମ କରୁନାହାନ୍ତି, ମନକୁ ତ ଆତ୍ମାରେ ସ୍ଥିର କରି ରଖିଛି, ସିଏ ବି ଚଳିତ ହେଇପାରିବନି, ଇଏ ସୁଖଟା କୋଉଠୁ ଆସୁଛି, ଏଟାକୁ ତ ମନ ଗ୍ରହଣ କରୁନି, ମନକୁ ମୁଁ ମାରି ଦେଇଛି, ଇନ୍ଦ୍ରିୟ ମାନଙ୍କୁ ରୁଧି ଦେଇଛି, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଆଉ ମନ ଦ୍ଵାରା ତ ଆନନ୍ଦ ମିଳେ, ସେ ରାସ୍ତା ଗୁଡାକ ତ ବନ୍ଦ, ଇଏ ଆନନ୍ଦଟା କୋଉଠୁ ଆସୁଛି। ଆଉ ଗୋଟିଏ ରହିଗଲା, କିଏ ସେ ବୁଦ୍ଧି, ଓହୋ ଏ ଆନନ୍ଦଟା ବୁଦ୍ଧି ଦ୍ଵାରା ଆସୁଛି, ବୁଦ୍ଧି ଗ୍ରାହ୍ୟ, ବୁଦ୍ଧି ଆନନ୍ଦଟାକୁ ଅନୁଭବ କରୁଛି, ଏଟା ଇନ୍ଦ୍ରିୟାଗତ ଆନନ୍ଦ ନୁହେଁ, ଅତିନ୍ଦ୍ରିୟମ ଏଇ ପ୍ରକାର ସୁଖଟାକୁ ଅନୁଭବ କରେ। ପୁନର୍ବାର ମନେ କରେ ଯୋଗୀ ସିଦ୍ଧି କାଳରେ ଯେ ଜଙ୍ଗଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକମ୍ ତତ୍, ୟାଠାରୁ ବଡ଼ ଆନନ୍ଦ ଆଉ ଜଗତରେ କିଛି ନାହିଁ, ୟାଠାରୁ ବଡ଼ ଆନନ୍ଦ ଆଉ କିଛି ନାହିଁ, ବର୍ତ୍ତମାନ ମୁଁ ଯେ ଆନନ୍ଦ କରୁଛି ଇଏ ବୋଧେ ସର୍ବଶେଷ ଆନନ୍ଦ, ୟାଠାରୁ ଆଉ ଆନନ୍ଦ ସମ୍ଭବ ନୁହେଁ। ଯେପରି ଇନ୍ଦ୍ର ବିଚାର କରନ୍ତି ମୋର କ୍ଷମତା ସର୍ବଶେଷ କ୍ଷମତା, ମୋ ଇନ୍ଦ୍ର ମୁଁ ତ୍ରିଜାଗତର ଅଧିପତି, ମୋ ଉପରକୁ ଆଉ କାହାର କ୍ଷମତା ନାହିଁ, ଏମିତି ଭାବିକିରି ଶ୍ରୀକୃଷ୍ଣଙ୍କ ଉପରେ ଗୋପପୁର ଉପରେ ଇନ୍ଦ୍ର ଆକ୍ରମଣ କରିଦେଲେ ନା। ଯେତେବେଳେ ସମ୍ବାଦ ଆସି ମିଳିଲା, ଗୁପ୍ତଚର ମାନେ କହିଲେ ଆଜ୍ଞା ବ୍ରଜପୁରରେ ପ୍ରତିବର୍ଷ ଆମ ଦେବତା ମାନଙ୍କର ପୂଜା ହଉଥିଲା, ଆପଣଙ୍କୁ ସେମାନେ ସ୍ୱାଗତ କରୁଥିଲେ, ଆସନ ପାଦ ଆସନ ଦଉଥିଲେ, ବ୍ରାହ୍ମଣ ମାନଙ୍କ ଦ୍ୱାରା ଘୃତାହୁତି ପ୍ରଦାନ ପୂର୍ବକ ଆମକୁ ସେବା ପୂଜା କରୁଥିଲେ, ପ୍ରତିବର୍ଷ ଇନ୍ଦ୍ର ପୂଜା ହଉଥିଲା, ତା ସେଥିରେ ଆମ ମାନଙ୍କର ପୂଜା ହଉଥିଲା, ଆମେ ସବୁ ଯାଉଥିଲୁ ଆପଣଙ୍କ ଗହଣରେ, ବ୍ରଜପୁରର ପୂଜାଟା ଆମକୁ ତ ସର୍ବତ୍ର ବିଶ୍ୱରେ ପୂଜା କରନ୍ତି, ବୈଦିକ କର୍ମକାଣ୍ଡ ଅନୁସାରେ ପ୍ରତ୍ୟେକ ବ୍ରାହ୍ମଣ ଘରେ ଘରେ ପୂଜା କରନ୍ତି, ସେକାଳେ ଥିଲା ଗାଁ ଗଣ୍ଡା ସବୁଠି ଇନ୍ଦ୍ର ପୂଜା ଥିଲା, କୃଷି କାଳ ସମୟରେ ଇନ୍ଦ୍ର କୃପା କରି ଶସ୍ୟ ଉତ୍ପାଦନ ର ଅଭିବୃଦ୍ଧି ଘଟାଇବେ ଏବଂ ଋତୁକାଳୀନ ବୃଷ୍ଟିପାତ କରିବେ, ଏଟା ତାଙ୍କର ଦାୟିତ୍ୱ, ତାଙ୍କର ଅବଦାନ ଇନ୍ଦ୍ରଙ୍କର, ଏଣୁ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସର୍ବତ୍ର ହୋଇଥିଲା। ହେଲେ ସର୍ବତ୍ର ଯଜ୍ଞଟା ଅଲଗା, ବ୍ରଜପୁରର ଯଜ୍ଞଟା ଅଲଗା, କାହିଁକି କି ପିଓର ଦେଶୀ ଗାଈ ଘିଅ, ବଣ ଜଙ୍ଗଲରେ ବୁଲିକିରି ଚରିକିରି ଆସୁଥିବା ଘିଅ, ଏବଂ ଦାନା ଦିଆ ହଉନଥିଲା, ବଣରୁ ଚରୁଥିଲେ, ଏବଂ ତଟକା ଘିଅ, ତଟକା ଘିଅଟାକୁ କଣ କହନ୍ତି, ହୟଙ୍ଗମ ସବୁଟା ଭୁଲିଗଲେଣି,
ହୟଙ୍ଗବ ଶବ୍ଦଟା ଭୁଲିଗଲେ। ହୟଙ୍ଗବମ ଚୌର୍ଯ୍ୟ ବିସଞ୍ଚିତେ କ୍ଷଣ ନିରୀକ୍ଷ ପଶ୍ଚାତ ସୁତମାଗମ ସନେଇ ସନେଇ ଧୀରେ ଧୀରେ ମା ଆସି ପହଞ୍ଚିଗଲେ। କାହିଁକି ନା କୃଷ୍ଣ ସିକା ମାନଙ୍କରେ ଓହଳିଥିବା ଘୃତ ନବନୀତ ପ୍ରଭୃତି ଉଦୁଖଳ ଉପରେ ଛିଡା ହୋଇ ଖାଉଛନ୍ତି ଖୋଜି ଖୋଜି କଣ ଚୋରି କରୁଛନ୍ତି ନା ହୟଙ୍ଗବ ଚୋରି କରୁଛନ୍ତି। ହୟଙ୍ଗବ ହେଲେ କଣ ଯେଉଁ କ୍ଷୀର ଏକ ତାରିଖ ଦିନ ଦୁହାଁ ହେଲା ସିଝା ହେଇକିରି ଦହି ପଡିଲା, ଦୁଇ ତାରିଖ ଦିନ ଲହୁଣୀ ହେଲା, ତିନି ତାରିଖ ଦିନକୁ ସେ ଲହୁଣୀ ମରା ହେଇକିରି ଘୃତ ହେଇଛି ମାନେ ତଟକା, ଆଉ ଗୋଟେ ଦିନ ବ୍ୟବଧାନ ରହିବନି, ତାକୁ ହୟଙ୍ଗବ କୁହାଯାଏ। ମନେ ପଡ଼ୁନି ଏ ବାକ୍ୟଟିକି ଆମେ କେତେ ଥର ଆଲୋଚନା କରିଛେ ପ୍ରତୀକାର୍ତ୍ତିକ ଅଂଶରେ। ଉଳୁଖଳାଙ୍ଗ୍ରୀ ଉପରି ବ୍ୟବସ୍ଥିତ ମର୍କାୟ କାମ ଦଦତମ ସିଚି ସ୍ଥିତ ସିଚି ସିକା ମର୍କାୟ ମାଙ୍କଡ ମାନଙ୍କୁ, ଏଇଟା ଏକ ବଚନଟା ଗୋଟିଏ ମାଙ୍କଡ ବୋଲି କହୁଛନ୍ତି, କିନ୍ତୁ ଗୋଟିଏ ମାଙ୍କଡ ସହିତ ଖେଳୁଥିଲେ କୃଷ୍ଣ ତାଙ୍କୁ ମାଙ୍କଡ ଅଭାବ, ଆମ ଗାଁରେ ପଲ ପଲ ଆଉ କୃଷ୍ଣଙ୍କ ଅଭାବ କି ମାଙ୍କଡ। ଥରେ ଡାକିଦେଲେ ଯେ କେତେ କୋଟି ସହସ୍ର ଯାଇ ଲଙ୍କାରେ ପହଞ୍ଚି ଗଲେ, ଯାହା ହଉ ଉଳୁଖଳାଙ୍ଗ୍ରୀ ପରି ବ୍ୟବସ୍ଥିତ ମର୍କାୟ କାମ ଦିଦି ସ୍ଥିତ ବାଛି ବାଛି ତାଙ୍କୁ ତଟକା ଲହୁଣୀ ତଟକା ଘିଅ ଦଉଛନ୍ତି ହୟଙ୍ଗବ। ହୟଙ୍ଗବ ଚୌର୍ଯ୍ୟ ବି ସଙ୍କିତି କ୍ଷଣ ନିରୀକ୍ଷ ପଶ୍ଚାତ ସୁତମାଗମ ସନେଇ। ଏ ଦୃଶ୍ୟଟା କିଏ ଦେଖିଲା, ଉଦୁଖଳ ଉପରେ ଛିଡା ହେଇଛନ୍ତି ବାଛି ବାଛି ହୟଙ୍ଗବ ଆଣୁଛନ୍ତି, ମେଞ୍ଚା ମେଞ୍ଚା ମାଙ୍କଡ ମାନଙ୍କ ପାଖକୁ ଫୋପାଡୁଛନ୍ତି, ଏ ଦୃଶ୍ୟଟା କିଏ ଦେଖିଲା ନିରୀକ୍ଷଣ କଲା। ନିରୀକ୍ଷ ପଶ୍ଚାତ ପଛପଟୁ ଆସିକିରି ମା ନିରୀକ୍ଷ କାହାକୁ ଦେଖିଲା ନା ସୁତକୁ, ପୁଅକୁ କି କାମ କରୁଛି, ପୁଅ କି କାର୍ଯ୍ୟ କରୁଛି, ନିରୀକ୍ଷ ପଶ୍ଚାତ ସୁତମ ଆଗମତ ସନେ। ସେଠୁ ପାଦ ଚିପି ଚିପି ଧୀରେ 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 ଯାହା ଗୁପ୍ତଚର କହୁଛି ଇନ୍ଦ୍ରଙ୍କୁ, ଆଜ୍ଞା ଗୌଡ ମାନେ ଆମ ପୂଜା ଛାଡିଦେଇ ଗୋଟେ ପାହାଡଟାକୁ ପୂଜା କରୁଛନ୍ତି, ତାଙ୍କ ମତ ବଦଳେଇ ଦେଲେ। ଇନ୍ଦ୍ର ତ ବିଚାରବନ୍ତ ଲୋକ ରାଜା, ଚିନ୍ତା କଲେ କାହିଁକି ଘଟଣା ଘଟିଲା, ପ୍ରକୃତରେ ସେଠିକା ଘିଅ ଆଉ କୋଠି ମିଳିବନି, ଶିଶୁ ସୁସ୍ୱାଦୁ ପ୍ରତିବର୍ଷ ପାଖେ ହିଁ ଆସିଲେ ବ୍ରଜପୁରର ଇନ୍ଦ୍ର ପୂଜା, ମନଟା ଉଚ୍ଚାଟ ହେ ବଢିଆ ଖାନା ଆଜି ମିଳିବ ସେଠି, ଏଟା ପ୍ରତିବର୍ଷର କଥା, ଆମେ ଆଉ ହୟଙ୍ଗବ କୁଠୁ ପାଇବା, ତଟକା ଘିଅ ଆମକୁ କିଏ ଆଣିଦେବ, କେବଳ ବ୍ରଜପୁରରେ ମିଳେ। ଆଚ୍ଛା କାହିଁକି ବଦଳେଇଲେ ରେ, ଘଟଣା କଣ ନା ଆଜ୍ଞା, ସେ ନନ୍ଦର ଗୋଟେ ପୁଅ ଅଛି କୃଷ୍ଣ ବୋଲି, ଏଇ ସାତ ଆଠ ବର୍ଷର ପିଲାଟେ ମୋ, ସିଏ ବତେଇଲା ପାଠ ହେଲେ ଇନ୍ଦ୍ର କଣଟା କରୁଛନ୍ତି ଆମର, ତାଙ୍କୁ ତାଙ୍କୁ ପୂଜା କରୁଛ, ତମେ କଣ କୃଷି କର୍ମ କରୁଛ, ବୈଶ୍ୟ ଜାତି ହେଲେ ମଧ୍ୟ କୃଷି ଗୋରକ୍ଷା ବାଣିଜ୍ୟ ତିନିଟା କାମ ବୈଶ୍ୟର, ଆମର ତ ଜୀବିକା ନୁହେଁ କୃଷି କର୍ମ, ଆମେ ଯଦି କୃଷି କର୍ମ କରୁଥାନ୍ତେ ଇନ୍ଦ୍ରଙ୍କୁ ପୂଜା କରନ୍ତେ, ଆମକୁ ବୃଷ୍ଟିପାତ ଦରକାର ଆଉ ଶସ୍ୟ ଉତ୍ପାଦନ ଦରକାର, ଆମେ ତ ଗୋଚାରଣ କରିବା ଲୋକ, ଆମକୁ ଦରକାର ଡାଳପତ୍ର ଘାସ ଆଉ ପାଣି, ଗିରିରାଜ ଗୋବର୍ଦ୍ଧନ ଆମକୁ ଯଥେଷ୍ଟ ବୁଦାଲତା ତାଙ୍କ ଦେହରେ ଅଛି, ତାପରେ ଚଢିକିରି ଆମ ଗାଈମାନେ ଖାଉଛନ୍ତି ଏବଂ ନିରନ୍ତର ଝରଣା ସରିଯାଉଛି, ବର୍ଷା ହଉ ଝରଣା ଚାଲିଛି, ବର୍ଷା ନହେଲେ ମଧ୍ୟ ଝରଣା ଚାଲିଛି, ପାଣି ଟିକେ କମି ଯାଇପାରେ ଝରଣା ତ ବନ୍ଦ ହେଇଯାଉନି, ଆମ ଗାଈକି ଡାଳପତ୍ର ମିଳିଗଲା, ପାହାଡି ଘାସ ମିଳିଗଲା, ଯୋଉଥିରେ ଦୁଗ୍ଧ ପ୍ରଚୁର ହବ,
ମୋଟା ମୋଟା ଡଙ୍କ ଥିବା ଘାସ ଆଉ ଝରଣାର ପାଣି ମିଳିଗଲା, ଆଉ କଣ ଦରକାର? ଆମକୁ ବର୍ଷା ଫର୍ଷା ଗୋଟେ ଦରକାର ନାହିଁ, ବର୍ଷା ହେଲେ ଆମେ ମରିବା, ଗାଈ ଗୋରୁ ଗୁଡାକୁ ବେମାର ହବ, ଶୁଖିଲା ପାଗ ହେଲେ ଆମର ଭଲ ଗାଈ ଗୋରୁଙ୍କର। ଛାଡ଼ ସେ ଇନ୍ଦ୍ରକୁ କାହିଁ ପୂଜା କରୁଛ, ଯିଏ ଆମକୁ ସବୁ ଯୋଗେଇ ଦଉଛି ତାକୁ ଛାଡିକିରି ଯୋଉଟା ଅଲଗା ଲୋକ ତାକୁ ପୂଜା କରୁଛ? ଏମିତି ସେ କୃଷ୍ଣ କହିଲା, ଏ ତ ଗୌର ମୂର୍ଖ ଗୁଡାକ ପାଠଶାଳ କିଛି ପଢିନାହାନ୍ତି, ହଁ କରିଦେଲେ ଗଲା ରାଜ୍ୟରେ, ସେ ଗୋବର୍ଦ୍ଧନ ପୂଜା କରିବି ବୋଲି ଯୋଉ ବ୍ୟବସ୍ଥା କରିଛନ୍ତି, ବ୍ରାହ୍ମଣ ମାନଙ୍କୁ ତଡ଼ିଦେଲେ ବୋଲେ ଗୋବର୍ଦ୍ଧନ ପୂଜାରେ ବ୍ରାହ୍ମଣ ଦରକାର ନାହିଁ। ଯିଏ ଯାହା ନେଇକିରି ଥୋଇଲେ ବାହାରୁ ତା ତ ଆଉ ସେ ଆଉ କଣ ଜାତି ପତି ଦେଖୁଛି ନା ମନ୍ତ୍ର ଦରକାର ହଉଛି। ଇନ୍ଦ୍ର ରାଗିଗଲେ, କଣ ସେତେବେଳେ ଅନୁଭବ କଲେ, କଣ କୃଷ୍ଣ ବୋଲି ଗୋଟେ କିଏ ପିଲାଟାର କଥାରେ ଗୋପାଳ ମାନେ ଇଏ କଲେ, ମୁଁ ଇନ୍ଦ୍ର, ମୋ ଠାରୁ ଆଉ ବଡ କ୍ଷମତାଶାଳୀ କେହି ନାହାନ୍ତି, ମୁଁ ସବୁଠାରୁ ଶ୍ରେଷ୍ଠ ଶକ୍ତି କ୍ଷମତାବାନ। ଏଇ ଭାବନା ଆସିଲା, ଏଇ ଭାବନା ଆସିଲା ଠିକ ତଦ୍ରୁପ ଯୋଗୀର ଏଇ ଭାବନା ଆସେ ଯେ ଏ ଯୋଉ ଆନନ୍ଦ ମୁଁ ପାଇଲି ୟାଠାରୁ ବଢିଆ ଆଉ ଆନନ୍ଦ କିଛି ନାହିଁ। କାହିଁକି ଆମେ ଇନ୍ଦ୍ରଙ୍କର କଥା ଆଣି ପହଞ୍ଚେଇଲେ, ଇନ୍ଦ୍ରଙ୍କର କ୍ଷମତା ଠୁ କି ଆଉ ଚକୋଟିର କ୍ଷମତା କିଛି ନାହିଁ ଜଗତ। ଶାସ୍ତ୍ର ଭିତରେ ବୈକୁଣ୍ଠ ଲୋକ ଆଦିରେ ଆଉ କ୍ଷମତା ନାହିଁ। ଇନ୍ଦ୍ର କେତେ କର ପିପିଲିକା ଟିଏ ପିମ୍ପୁଡ଼ିଟିଏ ତାଙ୍କର କ୍ଷମତା ଅଳପ ଟିକେ, ଗୋଟିଏ ଗୋଟିଏ ଯୋଗୀ ମୁନି ଋଷିଙ୍କ ଆଗରେ ସେ କିଛି ନୁହଁ। ଏମାନେ ମାନୁଛନ୍ତି ଇନ୍ଦ୍ର ବୋଲି ଗୋଟେ ମର୍ଯ୍ୟାଦା ଦଉଛନ୍ତି ତିନିପୁରର ରାଜାଟା ବୋଲି, ନହେଲେ ତାଙ୍କ ଫୁତକାରରେ ସେ ଉଡ଼ିଯିବେ, ପଦେ କଥାରେ ଧ୍ୱଂସ ହେଇଯାଇଛନ୍ତି, କେଡ଼େ କେଡ଼େ କ୍ଷମତା ରହିଛି। କିନ୍ତୁ ସେ ଯେପରି ଅନୁଭବ କରୁଥିଲେ ଯେ ମୁଁ ସର୍ବଶେଷ କ୍ଷମତାର ଅଧିକାରୀ, ତଦ୍ରୁପ ଯୋଗୀ ଅନୁଭବ କରେ ଯେ ମୁଁ ସବୁଠୁ ବଡ ଆନନ୍ଦ ପାଇଲି, ୟାଠୁ ବଡ ଆନନ୍ଦ ନାହିଁ। ଅବଶ୍ୟ ଏ କଥା କହିବା ଉଦ୍ଦେଶ୍ୟ, ଯୋଗୀ ଭୋଗ କରୁଥିବା ଆନନ୍ଦର ଉର୍ଦ୍ଧ୍ୱରେ ଆଉ ଅଧିକ ଆନନ୍ଦ ଅଛି, ଯୋଗୀ ତାର ସନ୍ଧାନ ପାଇନି। ଇନ୍ଦ୍ର ଯେମିତି ଗର୍ଭରେ ଅନ୍ଧ ହେଇଯାଇଛନ୍ତି, ତାଙ୍କୁ ଆଉ ଦୁଶୁନି କିଛି, ସେମିତି ଯୋଗୀ ବର୍ତ୍ତମାନ ସେ ଏଇଟାକୁ ହିଁ ପରମାନନ୍ଦ ବୋଲି ଭାବୁଛି। ତାପରକୁ ବ୍ରହ୍ମାନନ୍ଦ ଅଛି, ତାପରକୁ ପ୍ରେମାନନ୍ଦ ଅଛି, ତାପରକୁ ଭୂମାନନ୍ଦ ଅଛି, ତାପରକୁ ସାନ୍ଦ୍ରାନନ୍ଦ ଅଛି, ଭୂମାନନ୍ଦଟା ଦ୍ୱିତୀୟ ସ୍ତର, ଅନେକ ଆନନ୍ଦ ଅଛି, ଆଉ ଆନନ୍ଦ ଅଛି। ତଥାପି ଅର୍ଜୁନ ଏ ଯୋଉ ଆନନ୍ଦଟା ଭୋଗ କରୁଛି, ମୁଁ କହିଦେଇଛି ସୁଖମ ଆତ୍ୟନ୍ତିକମ, ଅତ୍ୟନ୍ତ ସୁଖ ଭୋଗ କରୁଛି ଯୋଗୀ, ଅତ୍ୟନ୍ତ ଆନନ୍ଦ ଭୋଗ କରୁଛି, ଏପରି ଆନନ୍ଦ ଭୋଗ କରୁଛି ଯେ ଜଙ୍ଗଲବୁଧୁଆ ଚାପରଙ୍ଗ ଲାଭଙ୍ଗ ମନ୍ୟତି ନାଧିକମ ତତଃ, ୟାଧାର ବଡ ଆନନ୍ଦ କିଛି ନାହିଁ। କେମିତି ସେ ଅନୁଭବ କରୁଛି ନା, ଯସ୍ମିନ ସ୍ଥିତ ନ ଦୁଃଖେ ନ ଗୁରୁନାଥି ବିଚାଲ୍ୟତେ, ଗୁରୁତର ଦୁଃଖ ଆସିକିରି ପହଞ୍ଚିଲେ ମଧ୍ୟ ସେ ବିଚଳିତ ହୁଏନି, ଏମିତି ସେ ଆନନ୍ଦ ତାକୁ ଟାଣିକିରି ଧରିଛି। ଗୁରୁତର ଦୁଃଖ ଆସି ପହଞ୍ଚିଲେ ମଧ୍ୟ, ଗୁରୁତର ଘଟଣା ଘଟିଲେ ମଧ୍ୟ, ଶକୁନ୍ତଳାଙ୍କର ମନ ଯେପରି ଦୁଷ୍ମସ୍ତଙ୍କ ଠାରୁ ଫେରି ଆସୁନଥିଲା, ପ୍ରିୟତମର ସ୍ମରଣରେ କି ପରମାନନ୍ଦ ସେ ଭୋଗ କରୁଛି ଯେ ସମୟରେ ଦୁର୍ବାସା ମୁନି ପାଟି କରୁଛନ୍ତି, ଅଥଚ ତାର ଚିତ୍ତ ମନ ଇଆଡ଼େ ଫେରି ଆସୁନି। ସେଇଭଳିଆ ଯେତେ ପ୍ରକାର ଦୁଃଖ ଆସି କହୁଥିଲେ ମଧ୍ୟ, ଯୋଗୀର ମନ ସେତେବେଳେ ବିଚଳିତ ହେଇ ଦୁଃଖ ଦିଗକୁ ଆସେ ନା, ଦୁଃଖ ଭୋଗୀ ପାରେ ନା, ସେ ଆନନ୍ଦରେ ମଗ୍ନ ହେଇକିରି ଥାଏ। ଅର୍ଜୁନ ଏଭଳିଆ ଆନନ୍ଦ ଯୋଉଠି ମିଳୁଛି ସେ ଯୋଗ ସାଧନା କରିବା ଉଚିତ, ଯୁକ୍ତବ୍ୟ ଯେମିତି କର୍ମରୁ କର୍ତ୍ତବ୍ୟ, ସେମିତି ଯୋଗରୁ ଯୁକ୍ତବ୍ୟ, ଏଟା କରିବା ଉଚିତ। ୟାକୁ ଯୋଗ କହନ୍ତି। ଗୋଟେ ପଦରେ ତମକୁ ଯୋଗର ଅର୍ଥ କହିଦଉଛି ହୋ ଅର୍ଜୁନ, ଏସବୁ କାଲି ଆଲୋଚନା ହେଇଛି, ଆଜି ଛୁଆ ହଉଛି ଗୋଟା କଠିନ ଜିନିଷ ଗୁଡା ଟିକେ ବୋଲି, ତାଙ୍କ ବିଦ୍ୟାତ ଦୁଃଖ ସଂଯୋଗ ବିଯୋଗ ଯୋଗ ସଙ୍ଗୀତ
ଧନ ବିଦ୍ୟାତ ଦୁଃଖ ସଂଯୋଗ। ଏଇଟା ଗୋଟେ ଶବ୍ଦ ତ, ଦୁଇଟା ଶବ୍ଦ କଲେ ଦୁଇଟା ଅନୁସ୍ମାର ଲାଗିଯିବ। ତଙ୍ଗ ବିଦ୍ୟାତ ଦୁଃଖ ସଂଯୋଗ ବିଯୋଗମ ଯୋଗ ସଜ୍ଞତମ। ଅର୍ଜୁନ ଯୋଗ ବେଲେ ତ ଏହା ଆଉ କଣ, ଅତ୍ୟନ୍ତ ସୁଖ ଅନୁଭବ ହଉଥିଲା ବେଳେ ଅପାର ଦୁଃଖ ଆସି ପହଞ୍ଚିଲେ ମଧ୍ୟ ଯେ ମନ ବିଚଳିତ ହେଇ ଦୁଃଖ ଆଡକୁ ଗୋଟେ ଆସୁନି, ଦୁଃଖକୁ ସ୍ପର୍ଶ କରୁନି, ଦୁଃଖ ତାକୁ ଛୁଉନି, ଦୁଃଖ ବୋଧ ହଉନି, ପରମାନନ୍ଦ ଭୋଗ ହଉଛି। ଏହା ତ ଏଇ କଥା ତ ଆଉ ତଦ୍ରୁପ ଯେତେବେଳେ ଆତ୍ୟନ୍ତିକ ଭାବରେ ଦୁଃଖ ବିଯୋଗ ହୋଇଯିବ, ଦୁଃଖ ବିଯୋଗ ହୋଇଯିବ, ଦୁଃଖଟା ଦୂର ହୋଇଯିବ, ଅର୍ଜୁନ ଶୁଣ, ଆମର ଗୋଟିଏ ଶଙ୍କା ଏଠି ଆସୁଛି, ହେ ମହାପ୍ରଭୁ ଦୁଃଖ ବିଯୋଗ ହେଇଗଲା ତ ଗଲା, ଆଉ ତୋର ସଂଯୋଗ ହେଲା ବିଯୋଗ ହେଲା ଏମିତି କଣ କହୁଛନ୍ତି, ସଂଯୋଗ ଶବ୍ଦଟା ସେଠି କଣ ଦରକାରେ? ଦେଖ, ବସ୍ତୁର ଯାହା ମୌଳିକ ଧର୍ମ ପ୍ରପର୍ଟି ମ୍ୟାଟର ଓ ତାର ପ୍ରପର୍ଟି, ବସ୍ତୁ ଓ ତାର ଧର୍ମ, ଜଳର ଧର୍ମ ସେ ସର୍ବଦା ନିମ୍ନକୁ ବଢ଼ିଯିବ, ନିମ୍ନକୁ ଗଢ଼ିଯିବ, ଯେମିତି ଅବସ୍ଥାରେ ଯୋଉଠି ହଉ ଯାହା ହଉଛି ହଉ ସେ ଗଡ଼ିଯିବ ହିଁ ଯିବ, ସେ ଚିନ୍ତା କରିବନି ଯେ ଏଠି ମୁଁ ସେଆଡ଼କୁ ଗଡ଼ିଯିବି ବୋଲି ଯାଇକିରି ପାଞ୍ଚଶହ ଫୁଟ ତଳେ ପଡ଼ିବି ଛେଚି ହେଇକିରି, ସେ ବିଚାର ତାର ନାହିଁ, ତା ଧର୍ମ ନିମ୍ନକୁ ଗଢ଼ିଯିବା କଥା। ମୁଁ ଯଦି ତଳେ ପଡ଼ିବି ନରକ ଖାଲି କଦର୍ଯ୍ୟ ଦୁର୍ଗନ୍ଧ ମହିଳା ଉଡ଼େ ରହିଛି ତଳେ, ତା ଉପରେ ଯାଇ ପଡ଼ିବି ମୁଁ ଦୂଷିତ ହେଇଯିବି, ବିଚାର ନାହିଁ ତାର ସେ କଥା, ତାର ଧର୍ମ ଗଡ଼ିଯିବା କଥା ସେ ଗଡ଼ିଯାଉଛି। ଅଗ୍ନିର ଧର୍ମ ସବୁ ବସ୍ତୁକୁ ପୋଡ଼ି ଦବ, ଭଲ ମନ୍ଦ ବିଚାର ନାହିଁ, ସୁବର୍ଣ୍ଣ ପକେଇଲେ ବି ତାକୁ ପୋଡ଼ିଲା, ଅମୃତ ପକେଇଲେ ମଧ୍ୟ ତାକୁ ପୋଡ଼ିଲା, ଶୁଷ୍କ ମଳକୁ ମଧ୍ୟ ପୋଡ଼ିଲା, ନିର୍ବିକାର ଚିତ୍ତରେ ତାର ଧର୍ମ। ଏମିତି ପ୍ରତ୍ୟେକ ବସ୍ତୁର ଧର୍ମ ଅଛି, ଏ ଧର୍ମଟାକୁ କେହି ଛାଡ଼ି ପାରନ୍ତିନି, କେବଳ ମଣିଷ ଛଡ଼ା ଆଉ କେହି ଧର୍ମଟାକୁ ଛାଡ଼ି ପାରନ୍ତିନି, କେବଳ ମଣିଷ, ଭଗବାନ ଟିକେ ଅଧିକା ଶକ୍ତି ଦେଇଛନ୍ତି ମଣିଷ, କିନ୍ତୁ ସେ କେବଳ ଧର୍ମକୁ ଛାଡ଼େ, ମନୁଷ୍ୟ ବ୍ୟତିରେକ ଆଉ କେହି ଧର୍ମକୁ ଛାଡ଼ନ୍ତିନି। ଗାଈଟିଏ ତା ପେଟ ଯଦି ବେମାର ଟିକେ ହେଇଗଲା, ଖରାପ ଲାଗିଲା, ଅମୃତ ଭଳିଆ ଖାଦ୍ୟ ଦିଏ, ସେ ଶୁଭିଦେବ ଛାଡ଼ିଦେବ, ମୁହଁ ଏମିତି ଆଡ଼େଇଦେବ ସେଟା ଏପଟକୁ କରିଦେବ ନାଇଁ କି, ଆମେ ଦେଖିଛେ ଏଗୁଡା କାର୍ଯ୍ୟରେ। ତା ପେଟ ପୁରିଗଲେ ଯେ ତାର ଆଉ ଖାଇବାକୁ ଇଚ୍ଛା ନାହିଁ, କିମ୍ବା କୌଣସି ରୁଗ୍ଣ ଅବସ୍ଥାରେ ଅଛି, ଦେଖିଦେବ ସେପଟକୁ ଆଉ ଚାହିଁବନି, ଏମିତି ମୁହଁ ଗୋରୁଗୁଡା କେମିତି ମୁହଁ ବୁଲେଇ ଦିଅନ୍ତି, ଅନ୍ୟ ଦିନକୁ ମୁହଁ ବୁଲେଇ ଦିଅନ୍ତି ନାହିଁ ଗଲା ଭଳିଆ। ନିରନ୍ତର ଗୋଗୋଷ୍ଠରେ ପୁରୁଷ ବୃଷ ବୁଲୁଥାଏ, ଶୁଣିଦେବନି କାହାକୁ, ତାର ଧର୍ମ କେବଳ ଋତୁମତୀ ଗାଧୋଇ ବ୍ୟତିରେକ ଆଉ ଚାହିଁଦେବନି କାହାକୁ। ଜୀବଟିଏ କୁକୁରଟେ ହାଣ୍ଡିଶାଳେ ବସିଗଲା, ପେଟେ ଖାଇଦେବ, ପେଟ ପୁରିଗଲେ ପଳେଇବ, ସେ ଚୁପଚୁପ କେହି ଦେଖିନାହାନ୍ତି କେହି ଜାଣିନାହାନ୍ତି, ପ୍ରେମୀ ପେଟ ପୁରିଲା ପଳେଇଲା, ଆଉ ଥୋଡ଼େ ବୁହି ନେଲାନି, ଥୋଡ଼େ ବୁହି ନେଲାନି, ଉପରୋଳି ଖାଇବି ବୋଲି ତା ଧର୍ମ, ଯାହାର ତାର ଧର୍ମ ରହିଛି, ଧର୍ମରୁ କେହି ହେଲେ ଚ୍ୟୁତ ହୁଅନ୍ତି ନାହିଁ। ଅର୍ଜୁନ ସେପରି ଆତ୍ମାର ଧର୍ମ ଅଛି, ଆତ୍ମାର ଧର୍ମ କଣ, ତାକୁ କେବେ ହେଲେ ଦୁଃଖ ଛୁଏ ନା, ଦୁଃଖଟା ଦୁଃଖ ଭୋଗଟା ଆତ୍ମାର ଧର୍ମ ନୁହେଁ, ତମେମାନଙ୍କୁ ଭଗବାନ ଦୁଃଖ ପାଇବାକୁ ତିଆରି କରିନାହାନ୍ତି, ଆମମାନଙ୍କୁ ଦୁଃଖ ପାଇବା ପାଇଁ ଭୋଗିବା ପାଇଁ ତିଆରି କରିନାହାନ୍ତି,
ସେ ଆମକୁ ଯେଉଁଭଳିଆ ତିଆରି କରିଛନ୍ତି ଆମକୁ ଦୁଃଖ ଛୁଏଁ ମନେ, କିନ୍ତୁ ଆମେ କଣ କଲୁ ନା ଦୁଃଖ ଗୁଡ଼ିଏ ସଂଗ୍ରହ କରିକିରି ଦେହ ମୁଣ୍ଡ ଗୁଳି ଦେଉଛୁ, ଲୋମକୂପ ଦେଇ ଶ୍ୱେତ ନିର୍ଗତ ହବ, ମଳ ନିର୍ଗତ ହବନି, ମୂତ୍ର ନିର୍ଗତ ହବନି, ଆମେ ମୂତ୍ର ଗୁଡ଼ିଏ ଦେହରେ ଗୁଳି ହେଇଛୁ, ସେଟା ଶ୍ୱେତ କୂପରୁ ବାହାରିନି, ଆମର ଦୁଃଖ ବୋଲେ କଣ? ଦୁଃଖ ଶବ୍ଦରେ ଗୋଟିଏ ଶବ୍ଦ କୁହାଯାଇପାରେ, ତାତ୍ପର୍ଯ୍ୟ ମାୟା, ପ୍ରଜ୍ଞାନଙ୍ଗ ମାନନ୍ଦଙ୍ଗ ବ୍ରହ୍ମ, ବ୍ରହ୍ମ ବସ୍ତୁ ଆନନ୍ଦମୟ, ମାୟା ବସ୍ତୁ ଦୁଃଖମୟ, ମେଞ୍ଚେ ମାୟା ଦୁଃଖକୁ ମାୟା କୁହାଯାଏ, ମେଞ୍ଚେ ମାୟାକୁ ଦୁଃଖ କୁହାଯାଏ। ଯଦି କୋଉଠି ଆମକୁ ମାୟାଜନିତ ଜିନିଷଟା ସୁଖ ଲାଗୁଛି, ସେଟା ଆମର ଭ୍ରମ, ସେଟା ଆମର ଭ୍ରମ, ଆମର ଭୁଲ, ସେଟା ପ୍ରକୃତ ସୁଖ ନୁହେଁ। ମାୟାର ସୁଖ ଆସିବ କୋଉଠୁ? କେବଳ ମେଞ୍ଚାଏ ଦୁଃଖକୁ ମାୟା କୁହାଯାଏ। ସେ ମାୟାମୟ ଜଗତରେ ମାୟାକୁ ଆମେ ଏମିତି ଲେପି ହେଇଛୁ ଦେହରେ, ମାୟା ବୋଲେ କଣ କି? ଯୋଡ଼େ ଅକ୍ଷରରେ କହୁଛନ୍ତି ମାୟା ବୋଲେ କର, ଗୋଟିଏ ହଉଛି ମୁଁ, ଗୋଟିଏ ହଉଛି ମୋର, ଏ ମୋର ହଉଛି ମାୟା, ମୋ ପୁତ୍ର, ମୋ ଦେହ, ମୋ ଧନ, ମୋ ଘର, ମୋ ଗାଡି, ମୋ ଘୋଡ଼ା, ମୋର ସବୁ ଏହାକୁ ମାୟା ବୋଲି, ଏହା ବ୍ୟାପକ ଜିନିଷ, ଏହାକୁ ପଦ ଅଧକରେ ବୁଝେଇ ହବନି। ଏଇ ଯୋଉ ମାୟା ଜନିତ ଦୁଃଖ ଗୁଡିକ ମୁଁ ମୋର ପ୍ରଭାବରେ ଆମ ଦେହରେ ଆଣି ବୋଳି ହେଲୁ, ଆମର ପ୍ରକୃତ ଧର୍ମ ନୁହେଁ ଦୁଃଖ ଭୋଗ କରିବା, ସେଇ ଦୁଃଖଟାକୁ ଆମେ ଟାଣି ଆଣିକିରି ସଂଯୋଗ କରିଛୁ ଆମ ଦେହରେ, ସେଇଟାକୁ ଆଡ଼େଇ ଦେବା କଥା, ସେଟା ତମ ନିଜସ୍ୱ ନୁହଁ। ବାହାରୁ ଆସି ବୋଳି ହେଇଥିଲା, ତମେ ଛଡ଼େଇ ଦେଲ, ବାହାରୁ ଆସି ବୋଳି ହେଇଥିଲା ଛଡ଼େଇ ଦେଲ, ମାଟି ଖଣ୍ଡେ ବାହାରୁ ଆସି ବୋଳି ହେଇଥିଲା, ତାକୁ ଆମେ ଛଡ଼େଇ ଦେଲେ ଦେହରୁ, ଦେଇଗଲା ସେ ଛାଡ଼ିଗଲା। ଆଙ୍ଗୁଠିଟାକୁ ଛଡ଼େଇ ଦେଇପାରିବ କି? ଭାତୁଡ଼ିଟା ଉଠିଥିଲେ ତ ଛଡ଼େଇ ଦେଇପାରିବନି, ସେଇଭଳିଆ ତଦ୍ ବିଦ୍ୟାତ୍ ଏକଥା ଉତ୍ତମ ରୂପେ ଜାଣ ଯେ ଅର୍ଜୁନ, ଦୁଃଖ ସଂଯୋଗ, ଦୁଃଖଟା ବାହାରୁ ଆସି ତୁମ ସହିତ ସଂଯୁକ୍ତ ହୋଇଥିଲା, ସେଟା ଛଡ଼େଇବାର ଉପାୟକୁ ଯୋଗ କୁହାଯାଏ। ତଙ୍ଗ ବିଦ୍ୟାତ୍ ଦୁଃଖ ସଂଯୋଗ ଯୋଗ ସଂଗୀତମ ସନିଶ୍ଚୟନ ଯୋଗତବ୍ୟମ ଯୋଗ ନିର୍ବିର୍ଣ୍ଣ ଚେତସା। କଷ୍ଟ ହବ, ଅସୁବିଧା ହବ, ଏଗୁଡାକ ଚିନ୍ତା ନ କରି ପାରିବିନି ପରା, ଦୁର୍ବଳ ଚିତ୍ତ ନ ହୋଇ ମନ ପ୍ରାଣ ଦେଇ ଯୋଗ ସାଧନ କରିବ। ଏ ପାଞ୍ଚଟି ଶ୍ଳୋକରେ ଭଗବାନ ଯୋଗର ସିଦ୍ଧି କଥା କହିଲେ। ତାପରେ ଆଉ ଦୁଇ ଚାରିଟି ଶ୍ଳୋକ କରୁଛନ୍ତି। ଅନୁଭବ ହୁଏ ଏ ଯୋଉ ଦୁଇ ଚାରିଟି ଶ୍ଳୋକ କହୁଛନ୍ତି ତାହା ଆମେ, ତାହା ଆମେ, ଆମେ ଯୋଉ ଅବସ୍ଥାରେ ଅଛେ। ଏ ଯୋଉ ଯୋଗ କଥା ଭଗବାନ କହିଲେ ପୂର୍ବରୁ ଯାହାର ସିଦ୍ଧି ଲକ୍ଷଣ କହିଲେ, ସେଟା ଆମ ପାଇଁ ସମ୍ଭବ ନୁହଁ, ଆମ ପାଇଁ ସମ୍ଭବ ନୁହଁ। ଆମେ ଯାଇ ଅରଣ୍ୟ ଭିତରେ ବସି କଠୋର ବ୍ରହ୍ମଚର୍ଯ୍ୟ ଧାରଣ କରି ପ୍ରାଣାୟାମ ଅଭ୍ୟାସ କରି ତ ଯେମିତିକା ଆସନ, ଯେମିତିକା ଖାଦ୍ୟ, ଯେମିତିକା ଜୀବନଯାପନ, ଯେମିତିକା ଏକାନ୍ତ ବାସ ସବୁ କହିଲେ, ସେ ହିସାବରେ ଆମେ କରିପାରିବାନି। ଘର ଭିତରେ ଥାଇ ଆମେ କେମିତି ଟିକେ ଏ ମହାନ ଉପାସନାକୁ, ଯୋଉଟାରେ ଅତି ସହଜରେ ଜୀବ ଈଶ୍ୱରଙ୍କ ସହିତ ଯୁକ୍ତ ହୋଇଯିବ, ଯୋଗ ଜୀବ ଈଶ୍ୱରଙ୍କ ସହିତ ଟିକେ ସହଜରେ ଯୁକ୍ତ ହୋଇଯିବ, ଆମେ କଣ କରିବା, ଆମର କେମିତି କଲ୍ୟାଣ ହବ? ଏଡ଼େ ବଡ଼ ଜିନିଷଟେ ଆମ ପାଇଁ କିଛି ବିପଦ କହୁଛନ୍ତି। ଏ ଯୋଉ ଦୁଇ ଚାରିଟି ଶ୍ଳୋକ ତାପରେ କହୁଛନ୍ତି, ଏଟା ଆମମାନେ ଯୋଉ ଅବସ୍ଥାରେ ଅଛେ ଆମ ପାଇଁ କହୁଛନ୍ତି। ଏଇ ଯୋଉ ଯୋଗ ସାଧନ
ଭଗବାନ ଗୀତାରେ କହୁଛନ୍ତି ଷଷ୍ଠ ଅଧ୍ୟାୟରେ, ଏଟାକୁ ଆମେ ଧ୍ୟାନ ଯୋଗ ବୋଲି କହୁଛେ, ଏଟା ଧ୍ୟାନ। ଏ ଧ୍ୟାନଟା ସବୁଠି ଅଛି। ଆପଣ ପାରାୟଣ କରନ୍ତୁ, ଆପଣ ପୂଜା କରନ୍ତୁ, ଅର୍ଚ୍ଚନା କରନ୍ତୁ, ଯାହା କରନ୍ତୁ, ସେଥିରେ ଗୋଟେ ଧ୍ୟାନ ମନ୍ତ୍ର ବୋଲି ନାହିଁ। ଧ୍ୟାନ ମନ୍ତ୍ର ସବୁଥିରେ ଧ୍ୟାନ ଅଛି। ଆପଣ ଯଦି ପୂଜା ଟିକେ କରିବାକୁ ବସିବେ ଘରେ, ପ୍ରଥମେ ମିନିମମଟା କହୁଛି, ମିନିମମ କାର୍ଯ୍ୟ, ପ୍ରଥମେ ଶୁଦ୍ଧ ଶୌଚ ଇତ୍ୟାଦିଟା ଦୂରରେ ଥାଉ। ପୁଷ୍ପ ଶୋଧନ, ଚନ୍ଦନ ଶୋଧନ, ସ୍ଥାନ ଶୋଧନ ଇତ୍ୟାଦି ନିହାତି ନିତା ହେଲା ଆସନ ଶୁଦ୍ଧି, ତାପରକୁ ଭୂତ ଶୁଦ୍ଧି, ତାପରକୁ ମୂଳ ମନ୍ତ୍ର ସ୍ମରଣ, ମୂଳ ମନ୍ତ୍ରର ଅଙ୍ଗନ୍ୟାସ, ମୂଳ ମନ୍ତ୍ରର କରନ୍ୟାସ, ତାପରେ ଧ୍ୟାନ। ଧ୍ୟାନ ପରେ ଠାକୁରଙ୍କୁ ଫୁଲ ଟିକେ, ଚନ୍ଦନ ଟିକେ ଦେଲ, ତୁଳସୀ ଟିକେ ଦେଲ, ଫୁଲ ଟିକେ ଦେଲ, ଧୂପ ଧୂପ ଦେଲ, ଭୋଗ ଲଗେଇ ଦେଲ, ନୈବେଦ୍ୟ ଦେଲ। ତାକୁ ନୈବେଦ୍ୟ କୁହାଯାଏ, ନୈବେଦ୍ୟ ନିବେଦନ କରିବା। ନୈବେଦ୍ୟ ଶବ୍ଦର ଅର୍ଥ ତାତ୍ପର୍ଯ୍ୟ ନିବେଦନ କରିବା, ଭୋଗ ଲଗେଇବା, ଦେଇଦେଲ। ୟାର ଫେରେ ଆନୁଷଙ୍ଗିକ ଗୁଡାକ ଅଛି, ମୂଳ ଜିନିଷଟା କହୁଛି। ଯେତେବେଳେ ନୈବେଦ୍ୟ ଦବା ପୂର୍ବରୁ ଆଚମନ ଦେବନି, ହାତ ଧୁଆଇବନି, କୁଳୁକୁଚା କରେଇବାନି ଠାକୁରଙ୍କୁ, ଏଗୁଡାକ ଅଛି। ଆଚ୍ଛା, ଯଦି ମୁହଁରେ ପାଣି ଦେଇକି କୁଳୁକୁଚା କଲେ ମୁହଁଟା ପୋଛିବନି, ହାତଟା ପୋଛିବନି? ଆପଣମାନେ ଦେଖିଥିବେ ଆମର ଆରତୀ ସମୟରେ ଶଙ୍ଖରେ ଜଳ ଦିଆହଉଛି, ଏଦମ ଆଚମନ୍ୟମ ନମଃ, ଏଦମ ମୁଖ ମାର୍ଜନୀ ସ୍ୱାହା, ମୁଖ ମାର୍ଜନୀ ବୋଲି ମୁହଁ ପୋଛା। କନ୍ୟା ଠେଣ୍ଡି ଦେଖୁଛନ୍ତି, ପୋଛି ଦଉଛନ୍ତି, ଏଗୁଡାକ ସବୁ ଆନୁଷଙ୍ଗିକ। ସେଟା ମୂଳଟା ହେଲା ନୈବେଦ୍ୟ। ନୈବେଦ୍ୟ ପରେ ଆଚମନ, ହାତ ମୁହଁ ଧୋଇ ଆଞ୍ଚେଇବେ, ଆଚମନ। ଆଚମନ ପରେ ତାମ୍ବଳାଦି ମୁଖବାସ, ତାପରେ କ୍ଷମା ପ୍ରାର୍ଥନା। ଆବାହନ ନ ଜାନାମି, ନୈବ ଜାନାମି ପୂଜନ, ବିସର୍ଜନ ନ ଜାନାମି, କ୍ଷମସ୍ୱ ପରମେଶ୍ୱର ମୁଁ କିଛି ଜାଣିନି, କଣ ଭୁଲ ଭାଲ କିଏ କରିଛି। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ଜନାର୍ଦ୍ଦନ ଯତ୍ପୁଜି ତାଙ୍କ ମୟା, ମୁଁ ଯେମିତି ପୂଜା କଲି ଗ୍ରହଣ କରନ୍ତୁ ହେ ପ୍ରଭୁ, ଭକ୍ତି ସହକାରେ ଆତ୍ମନିବେଦନ। ଯାହା ହଉ, ଏ ଯୋଉ ରହିଛି ତା ଦେହରେ ଧ୍ୟାନ ବୋଲି ଗୋଟେ ରହୁଛି, ଧ୍ୟାନଟା ସବୁଠି ଅଛି। ଦେବତା ଆସିଲା ମାତ୍ରେ ତାଙ୍କୁ ଧ୍ୟାନ କରିବ, ଯେବେ ଧ୍ୟାନ ନ କରିବ ଏ ଧ୍ୟାନଟା ଯୋଗ ମାର୍ଗରେ, ଆପଣଙ୍କର ପୂଜାରେ ଯୋଗ ମାର୍ଗ ରହିଛି, ଯୋଗ ମାର୍ଗ ରହିଛି, ଯୋଗ ମାର୍ଗର ଟିକେ ସ୍ପର୍ଶ ନହେଲେ ପୂଜା ହେଇପାରିବନି। ପୂଜାଟା ତନ୍ତ୍ର ବିଧାନ, ଆମେ ଯେ ପୂଜା କରୁଛେ, ଯେତକ ମୁଁ କହିଲି ପୂଜା ବିଧି, ଏଟା ତାନ୍ତ୍ରିକ ତନ୍ତ୍ର ବିଧାନ, କିନ୍ତୁ ତା ଭିତରେ ଯୋଗର ସାର ଅଂଶ ଅଛି, ବେଦର ସାର ଅଂଶ ଅଛି, ବୈଦିକତାର ସାର ଅଂଶ ଅଛି, ଜ୍ଞାନର ସାର ଅଂଶ ଅଛି, ସବୁ ସାର ଅଂଶ ଅଛି। ଆମେ ସିନା ଏଠି କରୁଛେ କି ନ କରୁଛେ, ବଡ ବଡ ପୂଜା ମାନଙ୍କର ଷୋଡ଼ଶ ଉପଚାର ପ୍ରଭୃତିରେ ଏବଂ ଜଗନ୍ନାଥଙ୍କ ମନ୍ଦିରରେ ଦେଖିବେ, ତ ସେ ପଣ୍ଡା ମାନେ ଏମିତି ଘଡ଼ିଏ ବସିବେ, ସେଠୁ ଏମିତି ଘଡ଼ିଏ ବସିବେ, ଏମିତି ଘଡ଼ିଏ ବସିବେ, କିଏ ତମ ନାକ କୁଣ୍ଡେଇ ହଉଛି ନା କଣ? ଅର୍ଥାତ୍ ଏ ଧ୍ୟାନଟା ଭଗବାନ ଯୋଉ କହିଲେ ପୂର୍ବ ଭଗବାନ ସେଇ ଅବସ୍ଥାରେ କରିବ, କୁମ୍ଭକ ଅବସ୍ଥାରେ। ଏଇଟା ହେଲେ ବାମଣା ସୁପୁଟରେ ପବନ ନିଆଗଲା, ଚିପି କରି ଧରିଲେ ଦୁଇଟା ଯାକ ବଦ୍ଧ କରାହି, ରୁଦ୍ଧ କରାହି, ନିଶ୍ୱାସ ମୁଁ କୁମ୍ଭକ ହେଲା। ପୁଣି ଏପଟେ ହେଲେ ଦକ୍ଷିଣ ନାଶା ପଟରେ ଛଡା ଗଲା, ନେଲା ରୁକିଲା ଛାଡ଼ିଲା ଇତ୍ୟାଦି ଥା। ଆଉ ଧ୍ୟାନଟା ସେ ଚିପି ଥିଲା ବେଳେ ହବ, କାହିଁକି ନା ବାୟୁ ହଲିଲେ ମନ ହଲିବ, ମନଟାକୁ ସ୍ଥିର କରିକି ଧ୍ୟାନ କରାଯାଏ। ଅତଏବ ଆମେ ଘରେ ଯଦି ଟିକେ ଠାକୁରଙ୍କୁ ଧ୍ୟାନ କରିବା, ଯେଡ଼େ ଶୀଘ୍ର ଆମେ ପ୍ରଭୁଙ୍କର ସନ୍ଧାନ ପାଇବା, ଅନୁଭବ ପାଇବା, ଓ ଅତି ସହଜ ଆମକୁ ହେଇଯିବ।
ଆଉ ଖୁବ ଶୀଘ୍ର ମିଳିବ। ଘରେ ଯଦି ଟିକେ ଟିକେ ଆମେ ଧ୍ୟାନ ଅଭ୍ୟାସ କରିବା, ହେଲେ ଧ୍ୟାନ କରିବା ବୋଲି ମନଟା ଏକାଗ୍ର ହେବା ଦରକାର। ଆଉ କାହିଁକି ନାକଟା କାହିଁକି ଚିପା ହେଲା କି ବାୟୁଟା ରୋଧ ହେଲା, ବାୟୁଟା ରୋଧ ହେଲେ ମନଟା ସ୍ଥିର ହବ। ବାୟୁଟା ଯଦି ରୋଧ ହଉଛି ମନ ଆଉ ହଲଚଲ ହେଇପାରିବନି। ଏଇଟା ହଉଛି ଯୋଗର ଗୋଟିଏ ସୂତ୍ର। ତେଣୁ ବାୟୁଟାକୁ ରୋଧ କରିବାକୁ ହବ। ଆମେ ତ ପ୍ରାଣାୟାମ ଫ୍ରାଣାୟାମ ଅଭ୍ୟାସ କରିନେ, ଆମେ ସେ ବାୟୁ ଜାଣିନେ। ସ୍ୱର ଶାସ୍ତ୍ର ବୋଲିକିରି ଗୋଟିଏ ଅଛି, ସ୍ୱର ଶାସ୍ତ୍ରରେ ବାୟୁର କଥା କହୁଛି। ଯୋଗଶାସ୍ତ୍ର ଗୋଟେ ଅଂଶ ସେଇଟା, ସେଗୁଡାକ ଆମେ କରିପାରିବାନି। କିନ୍ତୁ ମନଟି ଆମର କେମିତି ସ୍ଥିର ହବ, ଭଗବାନ ବତଉଛନ୍ତି ଆରେ ପିଲେ ଏମିତି କର, ତମେ ତ ପାରିବନି ଏସବୁ ବଡ ବଡ କଥାକୁ, ଆଉ ତମେ ଏଭଳିଆ କର। କଣ ସଂକଳ୍ପ ପ୍ରଭ, ଚବିଶ ନମ୍ବର, ତେଇଶ ନମ୍ବର ପର୍ଯ୍ୟନ୍ତ ଆମର ହେଇଗଲା। ସଂକଳ୍ପ ପ୍ରଭବାନ କାମାନ ତ୍ୟକ୍ତ୍ୱା ସର୍ବାନ ଅଶେଷତଃ ମନ ସୈବେନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତଃ ଶନୈ ଶନୈ ରୂପରମେତ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ତଂ ମନଃ କୃତ୍ୱା ନ କିଞ୍ଚିତ୍ ଅପି ଚିନ୍ତୟେତ୍। ଯୋଡ଼ିଏ ଶ୍ଳୋକର ଚବିଶ ପଚିଶ ଦ୍ୱିତୀୟ ଶ୍ଳୋକର ଗୋଟିଏ ଅନ୍ୟ ଏକ ମିଶେଇକି କରିବାକୁ ହବ। ଶବ୍ଦ ଗୁଡାକ କହିଦଉଛି, ଟିକେ ପୋଥି ଦେଖନ୍ତୁ। ସଂକଳ୍ପ ପ୍ରଭବାନ କାମାନ, ଆପଣ ଅର୍ଜୁନ ଆମର ଯୋଉ ସବୁ କାମନା ବାସନା ଅଛି, ଏ କାମନା ବାସନା ଗୁଡାକ ସଂକଳ୍ପରୁ ସୃଷ୍ଟି ହୁଏ, ମନର ସଂକଳ୍ପ ବିକଳ୍ପ। ମନର କାମ କଣ କି, ମନର କର୍ମଟାକୁ କଣ କୁହାଯାଏ, ମନନ। ଯେମିତି ଗୋଡ଼ର କାମ ଗମନ, ଦୃଷ୍ଟିର କାମ ଦର୍ଶନ, ଶ୍ରୁତିର କାମ ଶ୍ରବଣ, ନାସିକାର କାମ ଘ୍ରାଣ, ସେମିତି ମନନ। ମନନ ବୋଲେ କଣ, ଦୁଇଟା ଜିନିଷ, ଗୋଟେ ସଂକଳ୍ପ ଗୋଟେ ବିକଳ୍ପ। ଏମିତି ତ କରିଦେବି ଆଉ, ଏଇଟା ହେଲା ସଂକଳ୍ପ, ଏମିତି କି ସେମିତି କରିବି, ଏଇଟା ସଂକଳ୍ପ। ପଡ଼ିଆଟା କରିଛି, ଏ ପଡ଼ିଆଟା ଆମର ବୋଲି କହୁଥିଲି, ଘଟେ ତ ତିଆରି କରିଦେବି ଆଉ, ସଂକଳ୍ପ ହେଲା। ବିକଳ୍ପ କଣ, ଘଟେ ତିଆରି କରିଦେବି ଯେ ପଇସା କୋଉଠୁ ଆଣିବି, ଏଇଟା ବିକଳ୍ପ। ଆଉ ଏଇଟାକୁ ସେଠୁ ଏମିତି ଆଣିବି, ଏଠୁ ଏତେ ପଇସା ଆଣିବି, ସେଠୁ ସେଠୁ ଆଣିବି, ଭାଇକି କରିବି କିଛି ଦେଇଥାରେ, ତୁ ସାହାଯ୍ୟ କରେ, ଏମିତି କରିକିରି ପଇସା ଯୋଗାଡ଼ କରେ। ସଂକଳ୍ପ ବିକଳ୍ପ, ସଂକଳ୍ପ ଯୋଉଟା ଇଚ୍ଛା ହେଲା, ସଂକଳ୍ପରେ ଯଦି କିଛି ବିରୋଧ ଆସିଲା ତା ପାଇଁ ଦ୍ୱିତୀୟ ପଥ ଉପାୟ ସଂଗ୍ରହ କରିବାକୁ ବିକଳ୍ପ କୁହାଯାଏ। ଆମ କୁହାଯାଉନି ଆଉ କଣ କରିବା, ଆଉ କଣ ବିକଳ୍ପ ରାସ୍ତା ଦେଖ କୁହାଯାଉନି, ସଂକଳ୍ପ ବିକଳ୍ପ। ଏଇଥିରୁ ହିଁ କାମନା ମିଶନା ଗୁଡାକ ଜାତ ହୁଏ, ସଂକଳ୍ପ ବିକଳ୍ପରୁ କାମନା ମିଶନା ଜାତ ହୁଏ। ସଂକଳ୍ପ ପ୍ରଭବାନ କାମାନ, ଯେତେବେଳେ ତୁମେ ଗୃହରେ ବସିକିରି ଧ୍ୟାନ କରିବାକୁ ଚେଷ୍ଟା କରିବ, ଭଗବାନ କହୁଛନ୍ତି କିଛି ସଂକଳ୍ପ ବିକଳ୍ପ କରିବନି, ମନରେ କିଛି ବିଚାରିବନି, ମନରେ କିଛି ବିଚାରିବନି। ସେଇ ଘଡ଼ିକ ଯୋଉ ଦଶ ମିନିଟ କି ପନ୍ଦର ମିନିଟ ବସିକିରି ଧ୍ୟାନ କଲ, ମନରେ କିଛି ବିଚାରିବନି, କିଛି କାମନା ବାସନା କରିବନି, ଚିନ୍ତା କରିବନି, ଏଇଟା କରିଦେବି ସେଟା କରିଦେବି ସେଟା କରିଦେବି, କିଛି କରିବନି। କାମାନ ଅଶେଷତ, କାହିଁକି ନା ଅଶେଷ କାମନା ବାସନା ସଂକଳ୍ପ ବିକଳ୍ପରୁ ସୃଷ୍ଟି ହୁଏ, ମନରେ ଏଣୁ ତେଣୁ ଗୋଟେ ଭାବିବନି। ମନ ସେଇବାନ୍ଦ୍ରିୟ ଗ୍ରାମ, ମନଟାକୁ କଣ୍ଟ୍ରୋଲ କରି ରଖିବ, ଯେମିତିକା ଚିନ୍ତା କରି ସବୁବେଳେ ରଖିବ, କଣ୍ଟ୍ରୋଲ କରି ରଖିବ, ଯେମିତି ଯେ ଇନ୍ଦ୍ରିୟ ବିଷୟ ଚିନ୍ତା କରିବନି, ଖାଇବା କଥା ଆଉ କଣ କଥା, ଇନ୍ଦ୍ରିୟ ଜନିତ କାର୍ଯ୍ୟ
ସେଗୁଡାକୁ କିଛି ଭାବିବନି, ଚିନ୍ତା କରିବନି, ମନକୁ ସେ ଭାବନାରୁ ବିରତ କରି ରଖିବ। ବିନିୟମ୍ୟ ସମନ୍ତତ, ନିୟମ୍ୟ ନିୟନ୍ତ୍ରିତ କରି ରଖିବ। ଆଉ କଣ କହିବ, ଶନୈ ଶନୈ ରୂପର ମେତ ବୁଦ୍ଧା ଧୃତି ଗୃହୀତୟା। ଆଉ ବୁଦ୍ଧି ଆଉ ଧୈର୍ଯ୍ୟ ଏଇ ଦିଟାକୁ ତୁମେ ସ୍ମରଣରେ ରଖିବ, ଧୈର୍ଯ୍ୟ ସହକାରେ ବୁଦ୍ଧିକି ଖଟେଇ ବୁଦ୍ଧି ଆଉ ଧୈର୍ଯ୍ୟ ୟାକୁ ଅବଲମ୍ବନ କରି ଧୀରେ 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 ମନଟାକୁ ଏକାଗ୍ର କରିବାକୁ ଚେଷ୍ଟା କରିବ, ଏକାଗ୍ର କରିବାକୁ ଚେଷ୍ଟା କରିବ। ଆତ୍ମସ୍ୱସ୍ଥଙ୍କ ମନ କୃତ୍ୱା, ଆତ୍ମସ୍ୱସ୍ଥ କହିଲେ ମନଟା ଯେମିତି ଆତ୍ମାରେ ସ୍ଥିର ହୋଇ ରହିବ, କୌଣସି ବିଷୟ ବ୍ୟାପାରକୁ ଚିନ୍ତା କରିବନି, ସ୍ଥିର ହୋଇଗଲେ ସେ ଆତ୍ମାରେ ରହିଲା, ମନ ସ୍ଥିର ହୋଇଗଲେ ସେ ଆତ୍ମାରେ ରହିଲା। ଏଇଟାକୁ ଚେଷ୍ଟା କରିବ, ଆଜି 5 ମିନିଟ, କାଲି 2 ମିନିଟ, କାଲି 6 ମିନିଟ, ତାର ଦିନ ଆଉ କିଛି, ଏମିତି ଧୀରେ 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 ତାର ସେ ବଢିବ, ମନକୁ ଏକାଗ୍ର କରିବାକୁ ଚେଷ୍ଟା କରିବ। ଜଣେ ଲୋକ ଶ୍ରଦ୍ଧା ଆଗ୍ରହର ସହକାରେ ଆମକୁ ନିର୍ଦ୍ଦେଶ ମିଳୁଛି ଯେ ଦିନରେ 4 ଥର ବସିବ, ପ୍ରାତଃ କାଳରେ ଥରେ, ମଧ୍ୟାହ୍ନରେ ଥରେ, ସାୟଙ୍କାଳ ଥରେ, ଅର୍ଦ୍ଧନିଶ୍ଚରେ ଥରେ, ଅଧଘଣ୍ଟେ ବସ ଧ୍ୟାନ କରିବା ପାଇଁ, 15-15 ମିନିଟ ବସ, କିନ୍ତୁ ସେ 15 ମିନିଟ ଯାକ ମନ ସ୍ଥିର ରହିବାକୁ ଚେଷ୍ଟା କର। ଏମିତି ଅଭ୍ୟାସ, ୟା ନା ଅଭ୍ୟାସ ଯୋଗ, ୟାକୁ ଏମିତି ଅଭ୍ୟାସ କଲେ 6 ମାସ 8 ମାସ ପରେ ତମ ମନ ଧୀରେ ଧୀରେ ସ୍ଥିର ହେଇଯିବ। ଏଟା ସେ ଅଭ୍ୟାସ ଉପରେ ନିର୍ଭର କରୁଛି, ମନ ଧୀରେ ଧୀରେ ସ୍ଥିର ହବ, ଅଳପ ସ୍ଥିର ହବ, ଅନୁଭବ ହବ ଯେ ସ୍ଥିର ହେଲା, ଆଗେ ଚଞ୍ଚଳ ହେଇ ମନଟା କୁଆଡେ ପଳଉଥିଲା, ଆଉ ଏବେ କିଛି ଦିନ ହେଲା 4 ମିନିଟ 5 ମିନିଟ 15 ସ୍ଥିର ହେଇ ରହୁଛି, ତାପରେ ଯାଉଛି, ଆଗେ ତ 8 ମିନିଟ ରହୁନଥିଲା ଆରମ୍ଭ ସମୟରେ। ମନକୁ ଏଇଭଳିଆ ସ୍ଥିର କରିବ, ଯେତେବେଳେ ମନ ସ୍ଥିର ହେଇକି ରହିଗଲା, କିଛି ବିଚାରୁନି, ସ୍ଥିର ହେଇକିରି ରହିଛି, ସେତିକି ବେଳେ ବୁଝିବାକୁ ହବ ଯେ ସେ ଆତ୍ମାରେ ଅବସ୍ଥାନ କରିକିରି ଅଛି, ଆତ୍ମସଂସ୍ଥମ ଆତ୍ମାରେ ଅବସ୍ଥାନ କରିଛି। ମନ କୃତ୍ୱା ନ କିଞ୍ଚିତ ଅଭିଚିନ୍ତୟେତ୍, ମୋଟାମୋଟି ଅର୍ଜୁନ କହିଲେ କି କିଛି ତ ଚିନ୍ତା କରିବନି, ଗୁଣ ମନ କୌଣସି ଚିନ୍ତା ଆସିବନି, ଯେତେବେଳେ କୌଣସି ଚିନ୍ତା ନାହିଁ ସେତେବେଳେ ତମର ମନ ଆତ୍ମାରେ ଅଛି, ଏଇ ଭଳିଆ ଅଭ୍ୟାସ କରିବ ଅର୍ଜୁନ। ତା ପରବର୍ତ୍ତୀ ବାକ୍ୟରେ କହୁଛନ୍ତି, ଯତ ଯତ ନିଶ୍ଚରତି ମନ ଚଞ୍ଚଳମ ଅସ୍ଥିରମ ତତ ତତ ନିୟମେତତ ଆତ୍ମନେବ ବସଙ୍ଗନୟେତ। ଟିକେ ମିଶେଇକିରି ଟିକେ ବୁଝିଲା ଢଙ୍ଗରେ କହିଦେଲା, ଭଗବାନ କହୁଛନ୍ତି ଅର୍ଜୁନ ଇଏ ଚଣ୍ଡାଳ ମନ ଚଞ୍ଚଳ ଯେ ଚଞ୍ଚଳ ଯେ ଚଞ୍ଚଳ ଯେ ତା ଭଳିଆ ସିଏ ଚଞ୍ଚଳ, ସେ ଚଣ୍ଡାଳ କୋଉଠି ହେଲେ ଗୋଟେ ସେକେଣ୍ଡ କାଟି ରହିବନି, ସେ ଖାଲି 12 ଜିନିଷରେ ବୁଲୁଥିବ। ଆମର ଅଜାମର କଣ୍ଡା 12 ଦ୍ୱାର ବୁଲିଲା ଭଳିଆ ଏ ମନ 12 ସ୍ଥାନ ବୁଲୁଥିବ, 12 ଜାଗା ବୁଲୁଥିବ, କେତେବେଳେ ହେଲେ ସ୍ଥିର ହେଇକିରି ରହିବନି। ମନ ଠାରୁ ବଳକି ଚଞ୍ଚଳ ଆଉ କିଛି ନାହିଁ, ତେଣୁ ଭଗବାନ କହୁଛନ୍ତି ଅର୍ଜୁନ ଇଏ କୋଉଠି ସ୍ଥିର ହେଇ ରହିବ ଯେ ଚିନ୍ତା ନ କରିକିରି ତମେ ସେ ଧ୍ୟାନ କରିବ, ତେଣୁ ଗୋଟେ ଉପାୟ କରିବ କଣ, ମନ ଚଞ୍ଚଳମ ଅସ୍ଥିରମ, ଯୋଡ଼େ ଶବ୍ଦ ପ୍ରୟୋଗ କଲେ, ଚଞ୍ଚଳ ବେଲେ ତ ଅସ୍ଥିର, ପୁଣି ଅସ୍ଥିର ବୋଲି କହିଲେ ଅନ୍ୟ ବ୍ୟତିରେକରେ କୁହାଯାଇଛି, ଚଞ୍ଚଳ ଚଳାଚଳ ସବୁବେଳେ ଚଳୁଥିବ, ଅସ୍ଥିର କେବେ ହେଲେ ସ୍ଥିର ହିଁ ରହିବ ନାହିଁ, ଅନ୍ୟ ବ୍ୟତିରେକରେ କୁହାଯାଇଛି। ଅନ୍ୟ ବ୍ୟତିରେକରେ ଯୋଉଟା କୁହାଯାଏ ସେଟା କଥିକ ବିଶେଷ ସିଦ୍ଧାନ୍ତ ବା କଥା ବୋଲି ବୁଝିବାକୁ ଆମେ ଜାଣିଛେ। ଇଏ ଚଞ୍ଚଳ ଅସ୍ଥିର ମନ ଯେତେବେଳେ ଚଞ୍ଚଳ ହଉଛି, ଏଠି ଆମେ ଗୋଟେ ଅଧିକା କଥା ଉଜୁରିବା, ନହେଲେ ଜିନିଷଟା ବୁଝି ହବନି। କହିଦେଇକିରି କଣ ହଉଛନ୍ତି, ତାଙ୍କ ଦ୍ୱାରା ଅର୍ଜୁନ ବୁଝୁଛନ୍ତି, ବିଦ୍ୱାନ ମାନେ ବୁଝୁଛନ୍ତି, ଶୁଣନ୍ତୁ ଏଠି ଗୋଟେ କଥା ହଉଛି କଣ, ଇଏ ମନ ବିନା ଅବଲମ୍ବନରେ ରହିପାରେ ନା, କଣ ହେଲେ ଗୋଟେ ଭାବୁଥିବ, ଭାବନାଟା ବନ୍ଦ ହେଲେ ନିଦ ହେଇଯିବ, ଭାବନାଟା ବନ୍ଦ ହେଇଗଲେ ନିଦ ହେଇଗଲା,
ଭାବୁଥିଲା ଆଗ ନିଦ ହେବି, ଭାବନାଟା ବନ୍ଦ ହେଲେ ନିଦ ହେଇଗଲା, କିମ୍ବା ନିଦ ହେଇଗଲେ ଭାବନା ବନ୍ଦ ହେଇଗଲା। ତେଣୁ ଆମକୁ ଆଉ ଗୋଟେ ନୂଆ କୌଶଳ ଆମେ ଏଠି ଟିକେ ଯୋଡ଼ିବା, ଆମକୁ ସହଜ ହବା ପାଇଁକି, ଯୋଉଟା ଅତି ତଳ ସ୍ତରର କଥା ତ, ତେଣୁ ଭଗବାନ କହିଥାନ୍ତି ଏ ମନକୁ ଗୋଟେ କଣ ଯୋଗେଇ ଦବା, ତୁ ଏଇଟାକୁ ଭାବୁଥା। କଣଟାକୁ ଯୋଗେଇବା? ମନର ଯୋଉଟା ରୁଚି ସେମିତି ଜିନିଷ ଟିକେ ଦେଲେ ସେ ବାନ୍ଧି ହେଇ ରହିବ। ମନ ଅତ୍ୟନ୍ତ ସୌନ୍ଦର୍ଯ୍ୟ ପ୍ରିୟ, ମନ ଅତ୍ୟନ୍ତ ସୌନ୍ଦର୍ଯ୍ୟ ପ୍ରିୟ, ମନ ସୌନ୍ଦର୍ଯ୍ୟ ସୁନ୍ଦର ପଦାର୍ଥକୁ ଏପରି ଭଲ ପାଏ, ତାକୁ ଗୋଟେ ସୁନ୍ଦର ପଦାର୍ଥ ଯୋଗେଇ ଦବା। କଣ ସୁନ୍ଦର ପଦାର୍ଥ ଯୋଗେଇବା? ଆମେ ପୁରୀବାସୀଙ୍କ ପାଇଁ କହୁଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ପରମ ସୁନ୍ଦର ବରସିଙ୍ଗାର ଦେଶ ସହ ସେ ମୂର୍ତ୍ତିଟିକୁ ମନକୁ ଯୋଗେଇ ଦେବା, ତୁ ୟାକୁ ଭାବୁଥା। ଯୋଉ ପାଞ୍ଚ ମିନିଟ କି ତିନି ମିନିଟ କି ଦଶ ମିନିଟ ବସିବା, ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଫେର ଏଇଟା ତ ବଡ ଚଞ୍ଚଳ, ସେ ଗୋଟେ ଜାଗାରେ ତ ସ୍ଥିର ହେଇକିରି ରହିବନି, ତୁ ସେ ଭିତରେ ବୁଲୁଥା। ମାଳ କେମିତି, ଚୁଳ କେମିତି, ଅଧର କେମିତି, କଣ ପିନ୍ଧିଛନ୍ତି, କେଡେ କେଡେ ମାଳ, କେତୁଟା ମାଳ, କେମିତି ଆଖି, କେମିତି ବାହୁ, ହାତରେ କଣ ଲାଗିଛି, ପଦଗୁଟି କେମିତି ହେଇଛି, ହୃଦ ପଦଗୁଟି କେମିତି ହେଇଛି, କର ପଲ ଗୁଟି କେମିତି ହେଇଛି, ତାରି ଭିତରେ ବୁଲୁଥା, ତାରି ଭିତରେ ବୁଲୁଥା। ସେଠୁ ପଦାକୁ ଆସନ, ଚଞ୍ଚଳତାକୁ ଚଞ୍ଚଳତା ରହିଲା, ଟିକେ ସହଜ ହେଇଗଲା। ମନ ତ ଚଞ୍ଚଳ, ଆଖିକି ଦେଖୁଥିଲା, ମାଳକୁ ପଳି ଆସିଲା, ମାଳ ଦେଖିଲା, ଏଇଟା କି ମାଳ, ସେଇଟା କି ମାଳ, ସେଇଟା କି ଫୁଲ, ସେଇଟା କି ଫୁଲ, ସେ ଭିତରେ ଥା, କଣ ବସ୍ତ୍ର ପିନ୍ଧିଛନ୍ତି, କେମିତି ହାତ ଯୋଡ଼ିକ ଅଛି, ପଲ୍ଲବଟି କେମିତି ସୁନ୍ଦର ଦୁଶୁଛି, ହସ ହସ ଦୁହଙ୍କି, ମସ୍ତକରେ କିରୀଟ କି ଭଳିଆ ଅଛି, ତାରି ଭିତରେ ବୁଲୁଥା। ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ଭିତରେ ହୁଏ, ସେଥିରେ ଅନେକ ଜିନିଷ ଅଛି। କୃଷ୍ଣ କାହାର ଇଷ୍ଟ ଦେବତା? ସେ କୃଷ୍ଣଙ୍କର ପରମ ମନୋହର ସୁନ୍ଦର ମୂର୍ତ୍ତି। ଆପଣଙ୍କ ଗୀତା ବହିରେ ମୁଁ ଗୋଟିଏ କୃଷ୍ଣଙ୍କର ଫଟୋ ଦିଆଯାଉଛି, ଦେଖୁନାହାନ୍ତି? କେଡେ ସୁନ୍ଦର ଫଟୋଟି, କେଡେ ସୁନ୍ଦର ଫଟୋଟିଏ ଯେ ଦେଖିଥିଲେ ମନମୁଗ୍ଧ ହେଇଯାଉଛି। ପରମ ସୌନ୍ଦର୍ଯ୍ୟ ଓ ଲାବଣ୍ୟର ଖଣି, ପରମ ସୌନ୍ଦର୍ଯ୍ୟ ଆଉ ଲାବଣ୍ୟର ଖଣି, ମହାଲାବଣ୍ୟ ରତନ ଖଣି, କୃତି ସୃଷ୍ଟି କାନ୍ତି ସାର ଶ୍ରେଣୀ ଆମେ ଆଲୋଚନା କରିଛେ ସବୁ। ଶ୍ରୀକୃଷ୍ଣ ରୂପ ଧ୍ୟାନରେ ବସିଗଲେ, କେତେବେଳେ ବେଣୁକୁ ଦେଖୁଛି, କେତେବେଳେ ନୟନକୁ ଦେଖୁଛି, କେତେବେଳେ ଭୃଭଙ୍ଗୀକୁ ଦେଖୁଛି, କେତେବେଳେ କୁଞ୍ଚିତ କେଶକୁ ଦେଖୁଛି, କେତେବେଳେ ନିବିବନ୍ଧକୁ ଦେଖୁଛି, କେତେବେଳେ କୌସ୍ତୁଭଟା ଦୁଶୁଛି, କେତେବେଳେ ମଧୁର ପାଦାରବିନ୍ଦ ଦୁଶି ଯାଉଛି, ଲାଲ ଲାଲ ପଦ୍ମ ବାକୁଡ଼ା ଭଳିଆ, କେତେବେଳେ ମୁକ୍ତା ଭଳିଆ ଝଲକୁଛି, ନଖ ଗୁଡ଼ିକ ଦୁଶି ଯାଉଛି, କେତେବେଳେ ହସିଦେଲେ ସିଆଡ଼କୁ ପଳେଇଲା ମନ, ସେ ସ୍ୱରୂପ ଭିତରେ ଗୁରୁତ୍ୱ କଣ ବୁଝିପାରିଲେ? ଦେଖିନେ କିଟା ହଉଛି ଏହା, ମନ ଚଞ୍ଚଳ ସେ ରହିବନି, ପଳେଇବ, ମନ ରହିବନି କେବେ ହେଲେ ପଳେଇଯିବ। ଏତିକି କୌଶଳ ଯଦି ଆପଣ ପ୍ରୟୋଗ କରିପାରିବେ, ଆପଣଙ୍କ ଧ୍ୟାନଟା ଅଳ୍ପ ମିଳିବ, ଯାହା କୁଆଡ଼େ ଯାଉଛୁ ସେ ଭିତରେ ବୁଲୁଥା। ଯେମିତି ଗାଈଟାକୁ ଆମେ ବାନ୍ଧି ଦଉଛୁ ଗୋଟେ ଦୌଡ଼ି ଭିତରେ ବୁଲୁଥା, ଏଇ ଚାଳିଶ ହାତ ଦୌଡ଼ି ଯେଟା ଲମ୍ବା ଅଛି, ଏଇ ବାଟ ଯିବ ସେଇ ପଡ଼ିଆ ଭିତରେ ବୁଲୁଥା, ଆଉ ବାହାରକୁ ଯାଇପାରିବନି, ତା ଭିତରୁ ସେ ଦୌଡ଼ି ଦେବ ନାହିଁ, ଆଉ ଯିବ କୁଆଡ଼େ, ତାରି ଭିତରେ ସିଆଡ଼େ ଗଲା ସିଆଡ଼େ ଗଲା ସିଆଡ଼େ ଗଲା, ସେପଟେ ଗଲା, ଶୋଇଲା ବସିଲା ଡେଇଁଲା ଚାଲିଲା ଯାହା କଲା କଲା, ଯେମିତି ନିୟନ୍ତ୍ରଣ କରି ରଖୁଛ ସେ ଧ୍ୟାନର କୌଶଳ, ତଦ୍ରୁପ ପ୍ରଭୁଙ୍କର ସ୍ୱରୂପ ଭିତରେ ତାକୁ ବାନ୍ଧିକିରି ରଖିଦିଅ। କର ଛ ମାସ ଦେଖାଯାଉ କଣ ହଉଛି, ଗୋଟେ ଆନନ୍ଦିତ ଆସିବ, ଧୀରେ ଧୀରେ ମନ ଯଦି ପାଞ୍ଚ ମିନିଟ ତିନି ମିନିଟ ଦୁଇ ମିନିଟ ସ୍ଥିର ହେଇଗଲା, ସେ ସ୍ଥିର ହେଲା ବେଳେ ଆନନ୍ଦଟା ଆସିବ, ସେ ଆନନ୍ଦଟା ଥରେ ଅଧେ ପାଇଗଲେ ଆଉ ଛାଡ଼ିବନି, ତାର ସେ ଇଆଡେ କାମ ବନ୍ଦ କରି ସିଆଡେ ଆଉ ପାଞ୍ଚ ମିନିଟ ବଢେଇବ, ଲୁଗା ଦର କଚା କରିକିରି ଥୋଇକିରି ଥୋଇଦେଇକିରି ସିଆଡେ ଯିବ, ପାଞ୍ଚ ପ୍ରକାର ତରକାରୀ କରୁଥିଲ, ଖାଲି ଡାଲମା କରିଦେଇକିରି ପଳେଇବ, ସିଆଡେ ଯାଇ ବସିବାକୁ ଇଚ୍ଛା ହବ, ଯୁଆଡୁ ଆନନ୍ଦ ମିଳିବ ତ ମଣିଷ ସିଆଡେ ଧରିବ, ଯୁଆଡୁ ଆନନ୍ଦ ମିଳିବ ସିଆଡେ ଧରିବ, ଏଟା ତ ଆମର ସ୍ୱଭାବଗତ। ତେଣୁ
ସ୍ୱରୂପ ଭିତରେ ମନକୁ ବାନ୍ଧିକିରି ରଖିବାକୁ ହବ ଭଗବାନଙ୍କର ଭଗବାନଙ୍କର ସ୍ୱରୂପ ଭିତରେ। ଯିଏ ଯାହାର ଇଷ୍ଟ ଦେବ ତା ଯୋଉ ଠାକୁରଙ୍କୁ ଯିଏ ଭଲ ପାଉଛି, ଆମେ ପୁରୀ ଲୋକମାନେ ସିନା ଜଗନ୍ନାଥଙ୍କୁ ବେଶୀ ଭଲ ପାଉଛେ। ଆଉ ଜଗନ୍ନାଥଙ୍କର ଶରୀରଟା ବଡ଼ଟା ପ୍ରଶସ୍ତ, ବହୁତ ମାଲ ଅଛି ସେ ଭିତରେ, କେତେ ବୁଲୁଛେ ମନ ବୁଲୁଥାଉ ସେ ଭିତରେ ବୁଲୁଥାଉ, ତାହେଲେ ସ୍ୱରୂପ ଛାଡି ପଦାକୁ ଯିବନି। ଏଇଟା ଆମକୁ ସୁବିଧା ଅଛି। ଯତ ଯତ ନିଶ୍ଚରତି ମନ ଚଞ୍ଚଳମ ଅସ୍ଥିରଂ ତତ ତତ ନିୟମିତ ଆତ୍ମନେବ ବସଙ୍ଗ ନୟେତ। ଅର୍ଜୁନ ଜଗନ୍ନାଥଙ୍କ ସ୍ୱରୂପ କେମିତି ବସିକିରି ବିଚାରୁଥିଲା, କିଛି ସମୟ ବିଚାରିଛି, କେତେଟା ଦୃଶ୍ୟ ତା ଭିତରୁ ଦେଖିଛି, ତାଙ୍କର ଶ୍ରୀଅଙ୍ଗର କେତେ ଗୁଡିଏ ଅବୟବ ଅଙ୍ଗ ବେଶଭୂଷଣରୁ କିଛିଟା ଦେଖିଛି, ଅଳଙ୍କାର ସେ ହରିଡ଼ା ମାଉଣ୍ଟା ଦେଖୁଥିଲା, ସେଇଟା ପର୍ଯ୍ୟନ୍ତ ତାର ମନେ ଅଛି, କେତେବେଳେ ଫିଟିକିରି ପଡ଼ିଛି କି କଣ ଭାବୁଛି କଣ ଭାବୁଛି। କେବେ ଯାଇଥିଲା ଦାର୍ଜିଲିଂ, ସେଠି ଗୋଟେ ହୋଟେଲରେ ଥିଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଆଗ, ଚାରି ଦିନ ରହିଲେ ସେଠିକାର ଖାଇବା ପିଇବା, ସେ ହୋଟେଲର ଦୃଶ୍ୟ, ସେଠି ମଉଜ ମଜଲିସ, ସେଠି ବୁଲାଚଲା, ସେଠି ଗାଡି ଘୋଡ଼ା, ସେଠି କଣ ଘଟଣା ହେଇଥିଲା, ସବୁ ସେଗୁଡିକ ଗୋଟିଏ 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 ମନେ ପଡ଼ୁଛି, ଗୋଟିଏ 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 ମନେ ପଡ଼ୁଛି। ଏଇଥିରେ ଦୁଇ ମିନିଟ ଗଲାଣି, ଚାରି ମିନିଟ ଗଲାଣି, ଛଅ ମିନିଟ ଗଲାଣି, ଧରିକିରି ଯେତେବେଳେ ଚେତନା ଆସିଲା, ଆରେ ଘଣ୍ଟା ରଖିଛି ସାମ୍ନାରେ ଦେଖିଲା ବେଳକୁ କଣ ହେଲା, ମୁଁ ତ ମିନିଟିଏ କି ଅଧ ମିନିଟିଏ ଖଣ୍ଡେ ଜଗନ୍ନାଥଙ୍କ ହରିଡ଼ାମାଳ ପର୍ଯ୍ୟନ୍ତ ଭାବିଥିଲି, ତାପରେ ଆଉ ମୋତେ ଜଗନ୍ନାଥ ଦୃଶ୍ୟ ନାହାନ୍ତି, ଦାର୍ଜିଲିଂ ଦୃଶୁଛି ଆଉ ବୁଲି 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 ଭିତରେ ଦଶ ମିନିଟ ପଳେଇଲାଣି। ଆଉ ଏଇ ଭଳିଆ ମନର ସ୍ୱଭାବ ସେ ପଳେଇବ, ତାକୁ ଭେଟି ଆଣିକି ଯାଉଥିଲି ଧୈର୍ଯ୍ୟ ଆଉ ବୁଦ୍ଧି, ଧୈର୍ଯ୍ୟ ସେଇଠି ଘୁଞ୍ଚିକିରି ଯିବୁନି ଆଉ ଜବରଦସ୍ତିକିରି ତାକୁ ଯାଉଥିଲେ ସେ ସ୍ୱରୂପ ଭିତରେ ରଖାହେଲା। କିଛି ସମୟ ବୁଲିଲା, କିଛି ସମୟ ବୁଲିଲା, କୋଉଠୁ ଆସିଛି କି ଜାଣି ତଟକା ଛଣ ଛଣ ଦୃଶ୍ୟ, କି ସୁନ୍ଦର ପଦ୍ମମାଳତୀ ପ୍ରଭୁ ପିନ୍ଧିଛନ୍ତି, ସେ ପଦ୍ମମାଳତୀକି ଦେଖୁଛି ଗୋଟି ଗୋଟି କରି, ସେଠି ମନ ତ ଚଞ୍ଚଳ, ମନେ ହେ କେତେଟା ପଦ୍ମ ଏଇ ମାଳାରେ ଅଛି, ଏକ ଦୁଇ ତିନି ଏମିତି ଗଣି ଗଣି ଆସୁଛି ଧ୍ୟାନସ୍ଥ ଅବସ୍ଥାରେ, କହି ଆସୁଛି ସାତ କି ଆଠ ପର୍ଯ୍ୟନ୍ତ ଗଣିଛି ତ ଫେର କୁଆଡେ ପଳେଇଛି ଘୋଷିକିରି, ଫେର କୁଆଡେ ଘୋଷିକିରି ପଳେଇଛି ମନ, ପଳେଇଛି ପଳେଇଛି କଣ କରୁଛି ନା ପିଲାଦିନେ କେମିତି ସାଙ୍ଗସାଥି ସାଥିରେ ପୁଚି ପଣସ ଗଛରେ ଚଢିକିରି ତୋଳିକିରି ଖାଉଥିଲା, ସାର ଆସିକିରି ଦେଖିଦେଲେ ଖରାବେଳେ ହଇ ଦୁତ ବାତ କରୁଛ, ସେଠି ପ୍ଲାନ ଥିଲା ପୋଖରୀରେ ଯାଇକିରି ଗାଧେଇଥାନ୍ତେ ନଈରେ, ଦିଦି ବେତ ଖାଇକିରି ସାର ମଧ୍ୟ ପଳେଇ ଆସିଲୁ ଦୌଡ଼ିକିରି, ସବୁ ଗୋଟିଏ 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 ଦୃଶ୍ୟ ହେଉଛି, ଘଣ୍ଟାଟା ଦେଖିଲା ବେଳକୁ ସିଆଡ଼େ ଆଠ ଆଠ ମିନିଟ ପଳେଇଲାଣି, କି ସାତଟା କି ଆଠଟା ମୁଁ ପଦ୍ମ ଫୁଲ ମାଳାରୁ ଗଣିଥିଲି ଜଗନ୍ନାଥଙ୍କ ସ୍ୱରୂପରେ ଥିବା ପଦ୍ମ ମାଳାରୁ, ତାପରେ ପଳେଇଛି ଯେ ପଳେଇଛି ମନ ଏତେ ସମୟ ଫେର ତାକୁ ଧୋଇ ଆଣିକରି ଥୋଇବ, ଏଇଭଳିଆ ଅଭ୍ୟାସ କରିବ ମନ ପଳେଇ ପଳେଇ ଯିବ, ମନ ଚଞ୍ଚଳ ମୋ ଅସ୍ଥିର, ତମେ ତ ମୋଟେ ଅଭ୍ୟାସ କରି ନ ପଳେଇବନି ଆଉ କଣ, ତମେ ତ ମନକୁ ଚରଉଛ ଖାଲି ବିଲ ଗୋରୁ ଚରିଲା ଭଳିଆ ଚରଉଛ, ଗୋରୁ କଣ ଗୋଟିଏ ଘାସରେ ସ୍ଥିର ହେଇକରି ରହିବ, ଏଠି ପୁଣି ଖାଇଦେଲା, ସେଠି ପୁଣି ଖାଇଦେଲା, ସେଠି ପୁଣି ଖାଇଦେଲା, ସେ ଗଛରୁ ପୁଣି ଖାଇଦେଲା, ସେ ଡାଳରୁ ପୁଣି ଖାଇଦେଲା, ଯେମିତି ପଡ଼ିଆ ଆଗ ବୁଲୁଛି ସେମିତି ମନ ବ୍ରହ୍ମାଣ୍ଡ ଆଗ ବୁଲୁଛି, ତମର ଟିକେ ଅଭ୍ୟାସ ହେଇଯାଇଛି, ତାକୁ ବାନ୍ଧିକିରି ରଖିବାକୁ ହବ ନା ଆଉ। ତେଣୁ ଅର୍ଜୁନ ତା ପୂର୍ବରୁ କହିଛନ୍ତି ସନେଇ ସନେଇ ରୂପ ରମିତ ବୁଦ୍ଧା ଧୃତି ଗହିତୟା, ସନେଇ ସନେଇ ବ୍ୟସ୍ତ ହବନି ବିବ୍ରତ ହବନି, ଧୈର୍ଯ୍ୟକୁ ଦୃଢ କରିବ ମନରେ, ଧୈର୍ଯ୍ୟ ବେଳେ କଣ ମୁଁ ଯେମିତି ହେଲେ ଚଞ୍ଚଳ ମନକୁ ସ୍ଥିର କରିବି, ମୁଁ ଯେମିତି ହେଲେ ସ୍ଥିର କରିବି, ଯେତେ ଯାହା କଷ୍ଟ ହେବ ସେ ସ୍ଥିର କରିବି, ଧୀରେ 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 ବାପ ଧନ କହି ଆଉଁଛି ପାଉଁଛି ମନକୁ ଆଣି
ଇଷ୍ଟ ଦେବତାଙ୍କର ସ୍ୱରୂପ ଯୋଉଟାକୁ ଧ୍ୟାନ କରୁଛ ସେ ଗୋଟିଏ ବଦଳେଇବନି ବହୁତ କାଳ ପର୍ଯ୍ୟନ୍ତ ତାରି ଉପରେ ମନ ଉଠେଇବ। ଏମିତି ଛଅ ମାସ ବର୍ଷ ବେଳକୁ ତୁମେ ଦେଖିବ ଯେ ଶ୍ରୀ ଜଗନ୍ନାଥଙ୍କର ଶରୀର ଭିତରେ ଘଣ୍ଟା ଘଣ୍ଟା ଧରି ତମ ମନ ରହୁଛି, ଘଣ୍ଟା ଘଣ୍ଟା ଧରି ରହୁଛି। କିଛି କାଳ ପରେ ଜଗନ୍ନାଥଙ୍କ ଭିତରେ ତଳେ ମନ ବହୁ କାଳ ରହିବ, ଦୀର୍ଘଦିନ ଲେଖିଯିବ, ତା ଭିତରୁ ଭାଗବତୀୟ ସତ୍ତା, ଭଗବତ ସତ୍ତା, ସେ ସତ୍ତା ତା ଧୀରେ ଧୀରେ ପ୍ରକାଶ ପାଇବ। ଦିନେ ସ୍ଥାନ ହେଇକରି ଜଗନ୍ନାଥଙ୍କ ମୁହଁକୁ ଚାହିଁଛ, ହଠାତ୍ ସେ ହସିଦେଲେ, ଅଧରରେ ହଠ ହସ ଫୁଟିଗଲା, ସେ ହସ ଫୁଟିବାକୁ ତମ ସର୍ବାଙ୍ଗରେ ଗୋଟେ ଅପୂର୍ବ ଆନନ୍ଦର ଲହରି ଖେଳିଗଲା, ଧ୍ୟାନ ଧ୍ୟାନ ଭାଙ୍ଗିଗଲା। କି ତୃପ୍ତି, କି ଆନନ୍ଦ, ସେଟା ରହିଲା ଚିରଦିନ ଦେଇ ମନରେ। ଧୀରେ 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 ଏଭଳିଆ ଛଲକ ହେଇ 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 ଭଗବତ ସତ୍ତାକୁ ହୃଦୟରେ ଅନୁଭବ କରିହବ। ଆଉ କଣ କହୁଛନ୍ତି ଏ ବିଷୟରେ ଆମକୁ ସହଜ ସରଳ ବାଟ ବତାଉଛନ୍ତି ଭଗବାନ, କାଲି ଆଲୋଚନା କରିବା। ଏତିକିରେ କଥା ବିଶ୍ରାମ କରନ୍ତୁ, ବୋଧେ ସମୟ ହେଇଯିବଣି ବେଶୀ ଆସ୍ଥା ହେଇଗଲାଣି। ଭଜନ ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନ ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନ ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌ